ମହିମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀ ଚରଣ କମଳରେ ହୃଦୟର କୃତଜ୍ଞତା ଭରା ପ୍ରଣାମ। ଆଜିର ଏହି ଶୁଭ ପାବନ ଅବସରରେ ଅତି ମାନସ ଜ୍ୟୋତି ଅନଲାଇନ ପାଠଶାଳାର ମୁଖ୍ୟ ଆବାହିକା ସମନ୍ୱୟା ଦମୟନ୍ତୀ ଅପା ଏବଂ କାର୍ଯ୍ୟକ୍ରମକୁ ସୁନ୍ଦର ପରିଚାଳନା କରୁଥିବା ଚିନ୍ମୟୀ ଅପା ଏବଂ ମାତୃ କାର୍ଯ୍ୟରେ ସହଯୋଗ କରୁଥିବା ସମସ୍ତ ସହଯାତ୍ରୀ ମାତୃ ଅପା ଭାଇଙ୍କୁ ମୋର ବିନମ୍ର ପ୍ରଣାମ। ବନ୍ଦନାଟି ଆମର ସମ୍ମାନୀୟ ଲତିକା ଆପାଙ୍କର। ମା ପ୍ରତି ସକାଳରେ ତୁମ ଚରଣରେ ପ୍ରତି ସକାଳରେ ତୁମ ଚରଣରେ କରୁଥାଏ କେତେ ଅଳି ମାଗୋ କରୁଥାଏ କେତେ ଅଳି ପ୍ରତି ସକାଳରେ ତୁମ ଚରଣରେ କରୁଥାଏ କେତେ ଅଳି ମାଗୋ କରୁଥାଏ କେତେ ଅଳି ଅନ୍ତର ଗୁହାରେ ତୁମ ଦର୍ଶନ ଅନ୍ତର ଗୁହାରେ ତୁମ ଦର୍ଶନ ପାଇବାର ଆଶା ତୋଳି ମାଗୋ କରୁଥାଏ କେତେ ଅଳି ପ୍ରତି ସକାଳରେ ତୁମ ଚରଣରେ নয়ন ঝোরাই তুম রূপ নীতি নয়ন ঝোরাই তুম রূপ নীতি মন খোজুথাই সদা তুম প্রীতি এ দেহ সকতি কর্ম যে তুমার এ দেহ সকতি কর্ম যে তুমার তুম পাদে দিও ঢালি মাগো କରୁଥାଏ କେତେ ଅଳି ପ୍ରତି ସକାଳରେ ତୁମ ଚରଣରେ କରୁଥାଏ କେତେ ଅଳି ମାଗୋ କରୁଥାଏ କେତେ ଅଳି
କରୁଣାର ତୁମେ ଅନନ୍ତ ନିର୍ଝର ନିଷ୍ଫଳ ହୁଏନି ଅନ୍ତର ଆହ୍ୱାନ କରୁଣାର ତୁମେ ଅନନ୍ତ ନିର୍ଝର ନିଷ୍ଫଳ ହୁଏନି ଅନ୍ତର ଆହ୍ୱାନ ଏତିକି ପାଥେୟ। ହ୍ୟାଲୋ, ଏତିକି ପାଥେୟ ଚଲା ପଥେ ମୋର ଏତିକି ପାଥେୟ ଚଲା ପଥେ ମୋର ଦେଇଛ ଆଶିଷ ଢାଳି ମାଗୋ କରୁଥାଏ କେତେ ଅଳି ପ୍ରତି ସକାଳରେ ତୁମ ଚରଣରେ କରୁଥାଏ କେତେ ଅଳି ମାଗୋ କରୁଥାଏ କେତେ ଅଳି ମାଗୋ ମାଗୋ କରୁଥାଏ କେତେ ଅଳି। ବନ୍ଦେ ମାତରମ୍। ପ୍ରଣାମ। ମା ମା ମା। ଧନ୍ୟବାଦ ଭାଇ, ବହୁତ ସୁନ୍ଦର ନିବେଦନ। ଏବେ ସାବିତ୍ରୀ ପଠନ କରିବା ନିମନ୍ତେ ଅତିମାନସ ପଥର ଅଭିଯାତ୍ରୀ ମାନଙ୍କୁ ସଦିଚ୍ଛା, ଶୁଭେଚ୍ଛା, ପ୍ରଣାମ ଏବଂ ଶୁଭକାମନା। ଆମେ ଆଜି ଆଲୋଚନା କରିବା ସମର୍ପଣର ମହାତ୍ମ୍ୟ। ସମର୍ପଣ ବୋଲିକରି ଗୋଟେ ଶବ୍ଦ କୌଣସି ଯୁଗରେ କାହା ପାଇଁ ନୂଆ ନୁହେଁ। ଆପଣମାନେ ଯେଉଁମାନେ ବସିଛନ୍ତି ଆପଣମାନଙ୍କ ପାଇଁ କାହା ପାଇଁ ମଧ୍ୟ ଏହି ଶବ୍ଦ ନୂଆ ନୁହେଁ। କିନ୍ତୁ ଏମିତି ଏକ ଗତାନୁଗତିକ ବିଷୟକୁ ଆପଣମାନେ ଜାଣିଥିବା ସତ୍ତ୍ୱେ ଶ୍ରୀ ଅରବିନ୍ଦ ମା ତାକୁ କେମିତି ଦେଖୁଛନ୍ତି ତାରି ଉପରେ ଆମେ ଯିବାକୁ ପ୍ରୟାସ କରିବା। ଭିନ୍ନ ଭିନ୍ନ ସମୟରେ ଆପଣ ଭିନ୍ନ ଭିନ୍ନ ପ୍ରକାର ସମର୍ପଣର ଅବତାରଣା କରିଛନ୍ତି ଏବଂ ଅବଧାରଣା କରିଛନ୍ତି। ଶ୍ରୀ ଅରବିନ୍ଦ ମା ଅନ୍ତତଃ 40 ପ୍ରକାର ସମର୍ପଣର ବର୍ଣ୍ଣନା କରିଛନ୍ତି। ସେଥିରୁ ଗୋଟେ ଦିଟା ମୁଁ ଆପଣଙ୍କୁ କେତେଟି ଆପଣଙ୍କ ଆଗରେ ରଖୁଛି। ଅନ୍ତତଃ ଏଭଳିଆ ସମର୍ପଣ ବିଷୟରେ ଆମେ ଅନେକ ସମୟରେ ଆଲୋଚନା କରିଛନ୍ତି। यार आपण केवल मन पकई देवा चाहूँगी जे जो प्रकार समर्पण उपरे श्री अरविंद माँ वर्णना करा अनेकांश क्षेत्र में संपूर्ण नुआ केतेकांश आपण को लगे नुआ आमको ये शब्द सहित आम परिचित किंतु माँ श्री अरविंद जो समर्पण भीतर को जाइछंती ताहा संपूर्ण एक नूतन दिग को अवतारणा कराए। तेणु एठी जतबेले आपण माने समर्पण कथा कहउचंती मु केवल आपण को केते गुडी शब्द सुनाउची आपण माने जंतत सरेंडर उपरे जो माने जहा सुनिचंती मु ताको कहि दे सारिला परे ताको मु आसीबी आपण को पाखो। किंतु ता पूर्वरु केवल मु मांकर गोटे मेसेज आपण को कहउची समर्पण कहिले हमें कोन कहू कोन बुझीबा। अधिकांश समय रे हमें कोन करिचु देई देइचु हेई जाईची मोर किछि रखी नाही मांकर इच्छा पूर्ण हबो एमितिका शब्द सहित बा वाक्य सहित आम निश्चित भाव में परिचित आम ए सन्देह करिवार ना। किंतु माँ ये भली शब्द गुड़िक भितर बाहरी जाइछंती प्रभु ये शब्द शब्द बाहरी जाइकरे प्रकृत रे समर्पण उपरे गोटे फोकस्ड कंसंट्रेशन लेकर आलोचना करिसंती। ताकू अन्य भाषा रे जदि आपण माने कहिबे ए जो जोगरे आपण माने पाद देखि देइछंती चालीचंती तांको अन्य भाषा रे अन्य नाम रे जदि वर्णना करिया कुथिबे ताकू कहबे समर्पण रो जोग बोली करि कुहा जाय। कहीं समर्पण जोग बोली कहा जाए ताकू जदि आपण बाछिबे कारण ए जोगरे समर्पण व्यतीत किछि हेई परिबो नाही एब्सोल्युटली किछि हेई परिबो नाही। मु तार किछि लाइन आपण को कहिबी को काहे के हेई परिबो नाही बोली कहउछन काहे के तार स्पेशलिटी कोन तार ग्लोरिफिकेशन कोन एई जिंस ऊपर हम टिके आज आलोचना करिबा।
ମା ଗୋଟେ ଲାଇନ ଆମ ମାନଙ୍କୁ କହିଲେ, କେମିତିକା ଲାଇନ କହିଲେ? କହିଲେ ସମର୍ପଣ ମାନେ କଣ? ସମ୍ ଅର୍ପଣ ସମର୍ପଣ। ଅର୍ପଣ ମାନେ ଦେଇଦବା। ସ୍ଥମ୍ ସ୍ଥମ୍ ଉପସର୍ଗ ଅର୍ପଣ ମିଶିଛି, ତେଣୁ ସମ୍ ପାଖରେ ଅର୍ପଣ ମିଶିକରି ହେଲା ସମର୍ପଣ। ତେଣୁ ଏଇ ସମର୍ପଣ ମାନେ ଦେଇଦବା ଅର୍ଥରେ ଏ ସମର୍ପଣ ଲେଖା ହେଇଛି। କହିଲେ ଦେଇଦବା ମାନେ କଣ? ପୁରାପୁରି ଦେଇଦେବି, 50% ଦେଇଦେବି, 75% ଦେଇଦେବି, ସମ୍ପୂର୍ଣ୍ଣ ଭାବରେ ଦେଇଦେବି। ଦେବି ଯଦି କେମିତି ଦେବି? ଦବାର ରୂପରେଖ କଣ? କିଏ ଆଗରୁ ଦେଇଛନ୍ତି ନା ନାହିଁ କେମିତି କଣ ଜାଣିବି? ଏମିତି ଅନେକ ପ୍ରଶ୍ନ ଯେଉଁମାନେ ଅନ୍ତତଃ ସମର୍ପିତ ହେବା ପାଇଁ ଆସନ୍ତି ତାଙ୍କ ମନରେ ଗଦା ଗଦା ପ୍ରଶ୍ନ ନିଶ୍ଚିତ ଭାବରେ ଉଠେ, ସେଥିରେ ସନ୍ଦେହ କରିବାରେ ନାହିଁ। ଅନ୍ତତଃ ମୁଁ ଗୋଟେ ଲାଇନ କହୁଛି, ସମର୍ପଣର ଅର୍ଥ ହଉଛି କଣ, ଯାହା ମା କହୁଛନ୍ତି ତାହା କହୁଛନ୍ତି ଶୁଣନ୍ତୁ। ମା କହିଛନ୍ତି ଯେ ସମର୍ପଣ ମାନେ ହଉଛି କଣ? ଟୁ ହ୍ୟାଣ୍ଡ ଓଭର ଦ ରେସ୍ପନ୍ସିବିଲିଟି ଅଫ ଲାଇଫ। ଜୀବନର ଦାୟିତ୍ୱକୁ ସମର୍ପଣ କରିଦେବେ, ଟ୍ରାନ୍ସଫର ହ୍ୟାଣ୍ଡ ଓଭର କରିଦେବେ, ଅନ୍ୟ ହାତକୁ ଦେଇଦେବେ। କାହା ହାତକୁ ଦେବି? ନା ଟୁ ଦ ଡିଭାଇନ୍, ଅନ୍ୟ କାହା ହାତରେ ନୁହେଁ। ସମର୍ପିତ ତ ହେଇଯାଇଛନ୍ତି। ଗୋଟେ ଝିଅଟି ଯେତେବେଳେ ନୂଆ ବିବାହ କରିକି ଆସିକି ପହଞ୍ଚିଥାଏ, ସେତେବେଳେ ସେ ତାର ସବୁ ଯାକ ଦାୟିତ୍ୱ ତା ସ୍ୱାମୀ ହାତରେ ଦେଇଥାଏ, ତାର ଶ୍ୱଶୁର ଘର ଶାଶୁଘର ହାତରେ ଦେଇଥାଏ। ପିଲାଟାକୁ ଯେତେବେଳେ ଆପଣମାନେ ସ୍କୁଲରେ ପଢେଇବାକୁ ନେଇଥାନ୍ତି, ସେତେବେଳେ ତାର ସମସ୍ତ ଦାୟିତ୍ୱ ସେ ଶିକ୍ଷକଙ୍କ ହାତରେ ନ୍ୟସ୍ତ ଦେଇ କରିଦେଇଥାନ୍ତି। ଯେତେବେଳେ ଗୋଟେ ପିଲାକୁ ନେଇକରି ହଷ୍ଟେଲରେ ଛାଡିବା ଦାୟିତ୍ୱ ଦେଇଥାନ୍ତି, ସେତେବେଳେ ହଷ୍ଟେଲର ଯିଏ ୱାର୍ଡନ ଥାନ୍ତି ବା ଯୋଉ ଇନଷ୍ଟିଚ୍ୟୁଟ ଥାଏ ତା ହାତରେ ସମ୍ପୂର୍ଣ୍ଣ ଭାବରେ ଦେଇଥାନ୍ତି। କାରଣ ଆପଣ 6 ମାସରେ, ବର୍ଷରେ ବା ମାସରେ, 2 ମାସରେ ଗୋଟେ ସମୟ ଯିବ, ହୁଏତ ଆପଣ ତାକୁ ଦେଖା କରିବାକୁ ଯାଆନ୍ତି, ନହେଲେ ଆଉ କିଛି ନାହିଁ। ଠିକ ସେଇଭଳି ଏଠି ଯେମିତି ଆପଣମାନେ ସମର୍ପଣ କଥା ଦେଖୁଛନ୍ତି, ସେମିତି ଆପଣମାନେ ଦେଖୁଛନ୍ତି ମାଙ୍କଡ ଛୁଆର ସମର୍ପଣ, ବିଲେଇ ଛୁଆର ସମର୍ପଣ ଆପଣ ଭିନ୍ନ ଭିନ୍ନ ସମୟରେ ଦେଖିଛନ୍ତି। ଠିକ ସେଇଭଳିଆ ମଣିଷ ଛୁଆ ମଧ୍ୟ ସମର୍ପଣ କରେ, ସମର୍ପିତ ହେଇଯାଏ କେମିତି? ତାର ମା ହାତରେ। ସେ କେବେ ଚିନ୍ତା କରେ ନା ମା ମତେ କଣ କରିବ, କେଉଁଠି ନେଇକରି ଛାଡିବ, ଖାଇବାକୁ ଦବ କି ନାହିଁ। ତେଣୁ ଏମିତିକା ଅର୍ଥରେ ଆପଣ ଭିନ୍ନ ଭିନ୍ନ ପ୍ରକାରରେ ସମର୍ପଣର କିଛି କିଛି ମନ୍ତ୍ର ଆପଣଙ୍କ କାନରେ ପ୍ରତିଧ୍ୱନିତ ହେଇଛି। ତେଣୁ ଆଜି ଆମେ ଯୋଉ ସମର୍ପଣ ଭିତରକୁ ଯିବା, ସେ ସମର୍ପଣ ଉପରେ ମା କହୁଛନ୍ତି କଣ ନା, ଯୋଉ ଯୋଉ ସମର୍ପଣ ହେଇଛନ୍ତି ଆମେ ତାକୁ ପାର୍ସିଆଲି ବୋଲିକରି ସମର୍ପଣକୁ ଭାବିଛୁ, ସମ୍ପୂର୍ଣ୍ଣତାକୁ ନେଇନାହୁଁ। ତେଣୁ ତାକୁ ପାର୍ସିଆଲ ସମର୍ପଣ ବୋଲି ଧରିଛୁ। କିନ୍ତୁ ମା ସମର୍ପଣକୁ ଯେତେବେଳେ କହିଲେ, ସମ୍ପୂର୍ଣ୍ଣ ସମର୍ପଣ କଥା କହିଲେ। କେମିତି କଣ ସମର୍ପଣ କଥା କହିଲେ? ଟୁ ହ୍ୟାଣ୍ଡ ଓଭର ଦ ରେସ୍ପନ୍ସିବିଲିଟି ଅଫ ଲାଇଫ। ଜୀବନର ଦାୟିତ୍ୱକୁ ଅନ୍ୟକୁ ହସ୍ତାନ୍ତର କରିଦେବେ। କାହାକୁ ହସ୍ତାନ୍ତର କରିବେ? ଏଠି ଯେମିତି ହସ୍ତାନ୍ତର କହୁଛନ୍ତି ସେଇଭଳିଆ କହିଲେ ନାହିଁ। ଦେଇଦେବି କାହା ହାତରେ? ନା ଭଗବାନଙ୍କ ହାତରେ ଦେଇଦେବ, ଟୁ ଦ ଡିଭାଇନ୍। କେମିତି କଣ ମୁଁ ଦେବି? କେମିତି କଣ ଦେବି? ଜୀବନର ସମସ୍ତ ଦାୟିତ୍ୱକୁ ମୁଁ ଭଗବାନଙ୍କ ହସ୍ତରେ ହସ୍ତାନ୍ତର କରିଦେବି। କେମିତି କଣ? ନା 5 ପ୍ରକାର ଆପଣଙ୍କୁ ଦେଇଦବା ପାଇଁ କହିଛନ୍ତି। କେମିତିକା ଦେଇଛନ୍ତି? ପ୍ରଥମେ କହୁଛନ୍ତି ଫିଜିକାଲି, ଶାରୀରିକ ଭାବରେ। ଦ୍ୱିତୀୟରେ ମେଣ୍ଟାଲି, ମାନସିକ ଭାବରେ। ତୃତୀୟରେ କହୁଛନ୍ତି ଭାଇଟାଲି, ପ୍ରାଣିକ ଭାବରେ। ଚତୁର୍ଥରେ କହୁଛନ୍ତି ସାଇକିକାଲି, ଆତ୍ମିକ ଭାବରେ। ତାପରେ କହୁଛନ୍ତି ଇଣ୍ଟିଗ୍ରାଲି। କିଛି କିଛି ସମର୍ପଣ ହୁଏ ତ ଆପଣମାନେ ତାକୁ ତର୍ଜମା କରିବା ଆରମ୍ଭ କରନ୍ତୁ। କିଛି କିଛି ସମର୍ପଣ ତ ଆପଣ ଏ ରାସ୍ତାରେ କରୁଛନ୍ତି ନିଶ୍ଚିତ। କିନ୍ତୁ ଯୋଉ ଜିନିଷ କହିଲେ କଣ, ଫିଜିକାଲି ଶ୍ରମଦାନ କିଏ କରୁଛି, ମେଣ୍ଟାଲି ପଢିକରି କିଏ ବିପଦ କହୁଛି, କିଏ ଭାଇଟାଲି କାମ କରୁଛି, ତାକୁ ସେଇ ଯୋଉ ଜିନିଷ ପାଇଁ ଚେଷ୍ଟା କରୁଛି, ପ୍ରାଣିକ ଜିନିଷ ପାଇଁ ତାକୁ ଛାଡିବି, ତାକୁ ନୂଆ ଜିନିଷ ବି ସେ ଶକ୍ତି ପାଇବି, କିଛି କିଛି କରାଯାଉଛି। କିନ୍ତୁ ସାଇକିକ ସରେଣ୍ଡର ଯୋଉଟା, ସେଇଟା ହଉଛି ଟିକେ ଅଲଗା ପ୍ରକାର ସରେଣ୍ଡର। ତାକୁ ଅନ୍ତତଃ ଆପଣମାନଙ୍କ ଅନ୍ୟମାନେ ତାକୁ କେହି ବିଶେଷ କିଛି ଜାଣିନାହାନ୍ତି। କାରଣ ନର୍ମାଲି ଯଦି ଆପଣ ଅନ୍ୟ ଯୋଗ ଏ ଯୋଗକୁ ଯଦି କମ୍ପେୟାର କରିବେ, ତାହେଲେ ଆପଣଙ୍କର ଡେଭିଏସନଟା ଯୋଉଠି ଆରମ୍ଭ ହୁଏ ସେ ହଉଛି ସାଇକିକ ବିଙ୍ଗରୁ। ଅନ୍ତତଃ ଅନ୍ୟ ଗୁଡାକ ସେମାନେ କିଛି କିଛି ଟ୍ରାଏ କରିଛନ୍ତି, ଆମେ ମଧ୍ୟ ସେଇ ଜିନିଷ ଟ୍ରାଏ କରିଛୁ। ଏବଂ ଯୋଉଠୁ ଆମର ନର୍ମାଲ ଡେଭିଏସନ ଆରମ୍ଭ ହୁଏ, ଡେଭିଏସନ ମାନେ ଯୋଉଠୁ ଆମେ ଭାଙ୍ଗିକରି ଅନ୍ୟ ରାସ୍ତାକୁ ଯାଉ, ସେଇ ଯୋଉ ଡେଭିଏସନ ଆରମ୍ଭ ହୁଏ ସାଇକିକ ରୁ ଆରମ୍ଭ ହୁଏ। ତାର ପରବର୍ତ୍ତୀ ଅବସ୍ଥାରେ ମାକୁ ଅନ୍ୟମାନେ ରହିଗଲେ, ଅନ୍ତତଃ 3-4 ପ୍ରକାର ଦେଖିଲେ, କିନ୍ତୁ ମା ତାକୁ ଯୋଡ଼ିଲେ। ପଞ୍ଚମ କଥା ଜାଗିଲେ ଇଣ୍ଟିଗ୍ରାଲି, ମାନେ ମେଣ୍ଟାଲି, ଫିଜିକାଲି, ଭାଇଟାଲି, ସାଇକିକାଲି ସବୁ ଯାକକୁ ମିଶେଇକରି ଇଣ୍ଟିଗ୍ରାଲି ଦେଇଦବାଟାକୁ ଆମ ଯୋଗର ସମର୍ପଣ। ମୁଁ ଅନ୍ୟ ଯୋଗ କଥା କହୁନି, ଆମ ଯୋଗରେ ଯୋଉ ସମର୍ପଣ କଥା କହିବା ଆରମ୍ଭ କଲୁ। ଗୋଟେ ଏଇଥିରେ ଗୋଟେ ଅନ୍ତତଃ ଏଇ ଜିନିଷଟା ବର୍ତ୍ତମାନ ମୋଟାମୋଟି ଭାବରେ ଆମେ ଜାଣିବାକୁ ଆସିଲୁ ଯେ ସମର୍ପଣ ମାନେ ଦେଇଦବା। କେମିତି କଣ ଦେଇଦବା, କୋଉ ପ୍ରକାର ଦେଇଦବା, ଅନ୍ତତଃ ଆପଣ ଏଇ ଯୋଉ 5ଟା କନସେପ୍ଟକୁ ଆପଣଙ୍କ ଭିତରକୁ ଗଲେ ଯେ ଏଇଭଳିଆ ଦେଇଦବାକୁ ପଡିବ। ବର୍ତ୍ତମାନ ଆମ ଆଗରେ ଆସିକରି ପହଞ୍ଚୁଛି ଯେ କେମିତି କଣ ହବ, କୋଉ କଥା ଆସିବ, ତତ୍ତ୍ୱ କଣ ଆସିବ, ତାର ଷ୍ଟେଜ କଣ ଆସିଛି। ବହୁତ ପ୍ରକାର ସମର୍ପଣର ଜିନିଷ ରହୁଛି। ତାର ବ୍ୟତୀତ ଆମେ ଭିନ୍ନ ଭିନ୍ନ ପ୍ରକାର ସମର୍ପଣ, ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର ନିଜ ଲିଖିତର 40ରୁ ଉର୍ଦ୍ଧ୍ୱ ପ୍ରକାର ସମର୍ପଣ ଉପରେ ମୁଁ ଭିନ୍ନ ଭିନ୍ନ ସମୟରେ ଆଲୋଚନା କରିଛି। ଆଜି ସ୍ପେସିଫିକାଲି କୋଉଠିକି ନଗଲେ ମଧ୍ୟ ମୁଁ ଆପଣଙ୍କୁ କେବଳ ଟିକେ ମନେ ପକେଇଦେବି। କେବଳ ମୁଁ ଆପଣଙ୍କ ଗୋଟେ ଜାଗାରେ କହୁଛି, ଗୋଟେ ଛୋଟିଆ କାହାଣୀ କହୁଛି, ତାଇ ସେଇ କାହାଣୀ ପରେ କଣ କରିବ ଆଲୋଚନା କରିବା। ଗୋଟେ ଶବ୍ଦ, ଗୋଟେ ଫ୍ରେଜ ଆପଣ ମାନେ ଶୁଣିଥିବେ, ବାଇ 1 ଗେଟ୍ 3। ଏମିତିକା ଶବ୍ଦ ସହିତ ନିଶ୍ଚିତ ଭାବରେ ପରିଚିତ ଥିବେ। କାରଣ
ଯୋଉଠିକି ଯାଆନ୍ତି ପୂଜା ଟାଇମ୍ ଆସିକରି ପହଞ୍ଚିଯାଏ କିମ୍ବା ବଡ଼ ବଡ଼ ଷ୍ଟଲ୍କୁ ମାନେ ମାନେ ଇଏକୁ ଯାଉଥିବ ରିଲାଏନ୍ସ ବିଗ୍ ବଜାର ବର୍ତ୍ତମାନ ବନ୍ଦ ହେଇଗଲାଣି, ଗ୍ରାଣ୍ଡ ବଜାର ଏମିତି ସବୁ ଯୋଉଠିକି ଯାଉଛନ୍ତି ବଡ଼ ବଡ଼ ଦୋକାନକୁ ସବୁ ଯାଉଛନ୍ତି, ସେଠି ସବୁ ବିଭିନ୍ନ ପ୍ରକାର ଅଫରିଂ ଥାଏ। ଅଫରିଂଟା କେମିତି କ'ଣ ଥାଏ ନା ବାଇ ୱାନ୍ ଗେଟ୍ ଫ୍ରି ସବୁଆଡ଼େ ଅଛି, ଅନ୍ତତଃ ଯୋଉଠିକି ଯିବେ ସବୁଠି ହେଉଛି, ଗୋଟାଏ କିଣନ୍ତୁ 3ଟା ମାଗଣା ପାଆନ୍ତୁ। ଏମିତିକା ଶବ୍ଦ କେବେ ତ ଅଛି, ତା ବାହାର ଦୁନିଆରେ ଅଛି, ଆମକୁ ଇଏ କାହାଣୀ କାହିଁକି କହୁଛନ୍ତି? ନିଶ୍ଚିତ ଭାବରେ ଆପଣ ତ ପାଖରେ ନାହାନ୍ତି, ନହେଲେ କିଏ ଜଣେ କହୁଥାନ୍ତା ଏମିତିକା ଶବ୍ଦ ଆମକୁ କାହିଁ କହୁଛନ୍ତି? ନା ମୁଁ କହୁନାହିଁ, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାକୁ ଶୁଣାଉଛି। କହିଲେ କେମିତି? ତା ମାନେ ପୃଥିବୀର ଯୋଉ ଜିନିଷ ଅଛି ଶ୍ରୀ ଅରବିନ୍ଦ ତାକୁ ସବୁ ଲେଖି ଯାଇଛନ୍ତି। ଏମିତି କିଛି ଜିନିଷ ଯାହା ଅନାଦି ଅନନ୍ତ କାଳ ପରେ ଘଟିବାକୁ ଯାଉଛି ଶ୍ରୀ ଅରବିନ୍ଦ ତାକୁ ଲେଖିକରି ଯାଇଛନ୍ତି। ପ୍ରୋଭାଇଡେଡ୍ ୟୁଅର କନସିୟସ୍, ଯଦି ସଚେତନ ଥିବେ ତାହେଲେ ନିଶ୍ଚିତ ଭାବରେ ଦେଖୁଥିବେ ଯାହା ଘଟୁଛି, ଯାହା ଘଟିବ, ଯାହା ଘଟିଥିଲା ଅନାଦି ଅନନ୍ତ କାଳ ପରେ ଯାହାର ଆପଣ ପରିକଳ୍ପନା କରିନାହାନ୍ତି ଏପର୍ଯ୍ୟନ୍ତ କେହି, ତାକୁ ଶ୍ରୀ ଅରବିନ୍ଦ ତାଙ୍କର ଲେଖାରେ ଲେଖି ଦେଇ ଯାଇଛନ୍ତି। ତେଣୁ ଏଠି ଆମେ ଯେତେବେଳେ ଦେଖିଲୁ କ'ଣ କହିଲୁ ନା ବାଇ ୱାନ୍ ଗେଟ୍ ଫ୍ରି, ତା ସହିତ ସମ୍ପର୍କ କ'ଣ? ମୁଁ ଏଇ ଜିନିଷଟାକୁ ବୁଝେଇବା ପାଇଁ ଗୋଟେ ଛୋଟିଆ କାହାଣୀ କହୁଛି, ତାପରେ ଆପଣଙ୍କୁ ବୁଝେଇବି। ଦିନେ ସନ୍ଧ୍ୟା ହେଇ ଆସୁଥାଏ, ସନ୍ଧ୍ୟା ବି ହେଇଥାଏ, ଗୋଟେ ଘରର ବାପଟେ ମାଟେ ଝିଅଟିଏ 3 ଜଣ ଯାକ ଗୋଟେ ଘର ଭିତରେ ରହିଥାନ୍ତି। ଘର ଭିତରେ ବସିଥାନ୍ତି, କ'ଣ ଗୋଟେ କଥାବାର୍ତ୍ତା କରୁଛନ୍ତି, ହଠାତ୍ ଆରି ଭିତରେ କବାଟରେ ନକ୍ ମାନେ କେହି ଜଣେ କ'ଣ କଲା, ଆସି କବାଟରେ ଠକ୍ ଠକ୍ କରିବା ଆରମ୍ଭ କଲା। ଯେମିତି କବାଟରେ ଠକ୍ ଠକ୍ କରିବା ଆରମ୍ଭ କଲା, ତେଣୁ ଗୃହକର୍ତ୍ତା ବା ବାପା ଯାହାକୁ ମାନେ ଗୃହକର୍ତ୍ତା ବୋଲିକି ଧରନ୍ତୁ, ତେଣୁ ସେ ଲୋକ ଯାଇକରି କବାଟ ଖୋଲୁଛି। ଦେଖିଲା ବେଳକୁ 3 ଜଣ ଲୋକ ଠିଆ ହେଇଛନ୍ତି। ଏଇଟା ଟିକେ ଭଲ କରି ମନେ ରଖନ୍ତୁ, କାରଣ ତାପରେ ବାଇ ୱାନ୍ ଗେଟ୍ ଫ୍ରିର କନସେପ୍ଟଟା କ'ଣ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଯିବି। କ'ଣ କହିଲେ? ତେଣୁ କହୁଛନ୍ତି ଯେତେବେଳେ ବୁଝିବାକୁ ଯେତେବେଳେ ଯାଉଛନ୍ତି, ସେ ସେଠୁ ଯାଇ ଦେଖିଲା ବେଳକୁ 3 ଜଣ ଠିଆ ହେଇଛନ୍ତି। ଇଏ ଜାଣିପାରୁନାହାନ୍ତି 3 ଜଣ ମାନେ ଅନନୋନ୍ ଲୋକ, ଷ୍ଟ୍ରେଞ୍ଜର, ସେମାନେ ଆସିକରି ଠିଆ ହେଇଛନ୍ତି କବାଟ ପାଖରେ। ତାଙ୍କୁ ଯାଇକରି ପଚାରୁଛନ୍ତି କ'ଣ ଦରକାର। ସେ ସେଠୁ ତାକୁ କହୁଛନ୍ତି, କହିଲେ ବାବା ଆମର ଆଜି ଗୋଟାଏ ରାତିର ବିଶ୍ରାମ ଦରକାର, ଆମେ ଆପଣଙ୍କ ଘରେ ଗୋଟେ ମାନେ ହେଉଛନ୍ତି କ'ଣ ଆପଣଙ୍କ ହସ୍ପିଟାଲିଟି ଚାହୁଁଛୁ, ଆପଣ ଯୋଉ ଅଛନ୍ତି ଆମକୁ ଟିକେ ଆତିଥ୍ୟ ପ୍ରଦାନ କରନ୍ତୁ। ଲୋକଟା ଖୁସି ହେଇଗଲା, ଠିକ୍ ଅଛି ଆପଣ ଆସିକରି ପହଞ୍ଚିବେ, ଦେବତା ଭଳି ଦେଖାଯାଉଛନ୍ତି ଆପଣମାନେ ଲୋକ, ଯଦି ଆସିକରି ରହିବେ ତାହେଲେ ମୋର ତ ଖୁସି ହେବାର କଥା। ଯାହା କୁହନ୍ତି ଆପଣମାନଙ୍କୁ କହିଲେ ଅହୋ ଭାଗ୍ୟ ସୌଭାଗ୍ୟ ଏମିତିକା ଶବ୍ଦ ଆପଣମାନେ ଅନେକ ସମୟରେ ୟୁଜ୍ କରନ୍ତି। ଠିକ୍ ଅଛି ଆପଣମାନେ ଆସନ୍ତୁ ଆସିବା ପାଇଁ। ସେ କହିଲେ ନାଇଁ ଆମର କଣ୍ଡିସନ୍। କହିଲା ହେ ଭଲ କଥା, ଆସିବା ପାଇଁ ଚାହୁଁଛନ୍ତି, ପୁନର୍ବାର କହୁଛନ୍ତି ଆମର କଣ୍ଡିସନ୍। ଠିକ୍ ଅଛି, କ'ଣ କଣ୍ଡିସନ୍ କୁହନ୍ତୁ? ନା ଆମ 3 ଜଣଙ୍କ ଭିତରୁ ଆପଣ ଜଣକୁ ଡାକିବେ, ଯାହାକୁ ଡାକିବେ ସିଏ ହିଁ ରହିବ। କହିଲା କେମିତିକା କଥା? 3 ଜଣ ଯାକ ଆସିଛନ୍ତି, ସନ୍ଧ୍ୟା ହେଇଯାଉଛି, ଅନ୍ଧାର ହେଇଯିବ, ରାତିରେ ଯିବେ କୁଆଡ଼େ, 3 ଜଣ ରହିଯିବାଟା ଭଲ। କିନ୍ତୁ ଯେତେବେଳେ ଆପଣ 3 ଜଣ କହୁଛନ୍ତି ଆପଣଙ୍କ କଣ୍ଡିସନ୍ ଅନୁସାରେ କୁହନ୍ତୁ ତାହେଲେ କିଏ ରହିବେ, ନା ଆପଣ ଯାହାକୁ ଡାକିବେ ନା କାହାକୁ ଡାକିବେ? ନା କହିଲେ 3 ଜଣଙ୍କର ନାଁ ହେଉଛି ଏଇଭଳିଆ। ନା କ'ଣ? ଜଣଙ୍କର ନାଁ ହେଉଛି ସମ୍ପଦ, ଜଣଙ୍କର ନାଁ ହେଉଛି ସମୃଦ୍ଧି, ଜଣଙ୍କର ନାଁ ହେଉଛି ଶ୍ରଦ୍ଧା। 3 ଜଣଙ୍କର ନାଁ ମନେ ରଖିଥାନ୍ତୁ। 3 ଜଣଙ୍କର ଯୋଉ ନାଁ ଅଛି, ଜଣଙ୍କ ନାଁ ହେଉଛି ସମ୍ପଦ, ଦ୍ୱିତୀୟଙ୍କର ନାଁ ହେଉଛନ୍ତି କ'ଣ ନା ସମୃଦ୍ଧି, ତୃତୀୟ ନାଁ ହେଉଛି କ'ଣ ନା ଶ୍ରଦ୍ଧା। 3 ଜଣଙ୍କ ଭିତରୁ ଆପଣ ଯାହାକୁ ଡାକିବେ ସିଏ ରହିବ, ନହେଲେ ଅନ୍ୟମାନେ ଯିବେ ନାହିଁ। ତ କହିଲା ଠିକ୍ ଅଛି, କ'ଣ କରିବାକୁ ଉଚିତ? ଆପଣଙ୍କ ଇଚ୍ଛା, ଯୋଉମାନେ ଆସନ୍ତି ଆସନ୍ତୁ। କହିଲା ନାଇଁ ଆପଣ ଯାହାକୁ ଡାକିବେ ଆମେ ତାକୁ ଡାକିବୁ, ଯିବୁ। ତେଣୁ ଇଏ ସେଠୁ ଗଲେ, ଘରକୁ ଯାଇକରି ପହଞ୍ଚିଲେ, ତାଙ୍କର ସ୍ତ୍ରୀ ଆଉ ପିଲା ଥାଆନ୍ତି, ଝିଅଟି ଥାଏ। ତାଙ୍କୁ ପଚାରିଲେ କ'ଣ କରିବା ପାଇଁ। ତେଣୁ ତାଙ୍କ ସ୍ତ୍ରୀ ତ ଗୋଟେ ଖୁସି, ମାନେ ଆଗକୁ ଯେମିତି ପର୍ବ ପଇସା ପତ୍ର ହେଇଗଲେ ଆମେ ଖୁସିରେ କ'ଣ କରିବା, ଜିନିଷ ପତ୍ର କିଣିବା, ମାର୍କେଟିଂ କରିବା, ଘର ସଜେଇବା, ଏଇସବୁ ଜିନିଷ। ତେଣୁ ଆମର କ'ଣ ଦରକାର ନା ସମ୍ପଦ ଦରକାର। ସମ୍ପଦ ମାନେ ଅର୍ଥ। ତେଣୁ ଯାହାକୁ କହୁଛନ୍ତି ସେଇ ଆମର ଦରକାର, ପଇସା ପତ୍ର ଏଡ଼ୁ ସେଡ଼ୁ ଏଇସବୁ ଜିନିଷ ଦରକାର। ତାକୁ ଏକଥା ଶୁଣି ସାରିଲା ପରେ ଯୋଉ ସ୍ୱାମୀଟି କହିଲା ତମେ ୟାକୁ ପଇସା ନେଲେ କ'ଣ ହବ, ମୁଁ ସମୃଦ୍ଧି ଫେଭରରେ ଅଛି। କହିଲେ ସମୃଦ୍ଧି ଫେଭର ହେଲେ କ'ଣ ହବ? ନା ମନେ କରନ୍ତୁ ମୁଁ ଗୋଟେ MLA ହେଇଗଲି, ମନ୍ତ୍ରୀ ହେଇଗଲି, ପଇସାକୁ ପଇସା ଆସିବ, ପାୱାର ଆସିବ, ପ୍ରେଷ୍ଟିଜ୍ ଆସିବ, ସବୁ ଆସିବ। ତେଣୁ ମୁଁ ତାକୁ ଚାହୁଁଛି। ଏକଥା ଶୁଣି ସାରିଲା ପରେ ଯେତେବେଳେ 2 ଜଣଙ୍କର ଯେତେବେଳେ ପଟିଲାନି, 2 ଜଣ ଯାକ ଯେତେବେଳେ ଟଣା ଭିଡ଼ା ହେଉଛନ୍ତି, ଏ ସମୟରେ କହିଲେ ଠିକ୍ ଅଛି ଝିଅକୁ ପଚାରିଦେବା ତାର କ'ଣ ଦରକାର ଅଛି। ଯେତେବେଳେ ଝିଅକୁ ପଚାରିଲେ, ଝିଅ ତାଙ୍କୁ କହୁଛି ଯେ ମୋର ଶ୍ରଦ୍ଧା ଦରକାର। ଇଏ କହିଲେ ଆରେ ଶ୍ରଦ୍ଧାରେ କ'ଣ ସମୃଦ୍ଧି ଅଛି ନା ସମ୍ପଦ ଅଛି? ହେଲେ କିଛି କିଛି ମିଳିବ, ସେମିତି ତ କିଛି ମିଳିବାର ନାହିଁ। ଝିଅ କହିଲା ମୁଁ ସେଥିରେ ମାନେ ମୁଁ ବହୁତ ଆଡାମେଣ୍ଟ, ମୋର ସେଇଟା ହିଁ ଦରକାର, ବର୍ତ୍ତମାନ ଆଉ ତ କିଛି କରିବାର ନାହିଁ। ତେଣୁ ଯାଇକରି ଯୋଉ ଗୃହକର୍ତ୍ତା ଯାଇକି ସେ ଯୋଉ 3 ଜଣ ଠିଆ ହେଇଛନ୍ତି ବାହାରେ, ତାକୁ ପଚାରୁଛନ୍ତି ଆମ ଘରେ ଯେମିତି ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଡିସିସନରେ ପହଞ୍ଚି ପାରୁନୁ, ଅତଏବ ଆପଣମାନଙ୍କ ଭିତରେ ଝିଅର ମାଗୁଣୀ ଅନୁସାରେ, ଇଚ୍ଛା ଅନୁସାରେ ଆମେ ତାକୁ ସମ୍ମାନ ଦେଇକରି ଆସିଛୁ। ଯଦି ଆପଣ କିଏ ଭିତରେ ଶ୍ରଦ୍ଧା କିଏ ଅଛି ଆସନ୍ତୁ। କହିଲା ମନ ତ ଦୁଃଖ ହେଇଯାଇଛି, ସବୁ ଯାକ ପାୱାର ଥାଇକରି ବି ହଜି ଯାଉଛି, ମୁହଁ ଶୁଖେଇକରି କ'ଣ କରୁଛି, ଆଗେ ଆଗେ ଚାଲିଛି, ପଛକୁ ଦେଖୁଛି କାଳେ ସେ ଆସିଲେ କି ନାହିଁ, ବୁଲିକରି ଚାହିଁଲା ବେଳକୁ କ'ଣ ହେଇଛି ନା ଦେଖିଲା ବେଳକୁ 3 ଜଣ ଯାକ ଚାଲିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ ଭାଇ ତମେ ଆସିକରି ପହଞ୍ଚିଲ, ରହିବାକୁ କହିଲେ ମୁଁ ସବୁଥିରେ ରାଜି, ତାପରେ କଣ୍ଡିସନ କଲ ଜଣେ ଆସିବ, ସେଥିପାଇଁ ଆମ ଘରେ ଝଗଡ଼ା। ପୁଣି 3 ଜଣ ଆସିଲେ, ତାପରେ ସେମାନେ ବୁଝଉଛନ୍ତି ଯଦି ସମ୍ପଦକୁ ଡାକିଥାନ୍ତ ତାହେଲେ ସମ୍ପଦ ଆସିଥାନ୍ତା, ଯଦି ସମୃଦ୍ଧିକି ଡାକିଥାନ୍ତ ସମୃଦ୍ଧି ଡାକି ଆସିଥାନ୍ତା। କିନ୍ତୁ ଯେହେତୁ ଆପଣମାନେ ଡାକିଲେ କାହାକୁ ନା ଶ୍ରଦ୍ଧାକୁ ଡାକିଲେ, ତେଣୁ ଶ୍ରଦ୍ଧା ଯୋଉଠିକି ଯାଏ ତା ଦେହରେ ସମ୍ପଦ ଥାଏ ଆଉ ସମୃଦ୍ଧି ବି ଥାଏ। ତେଣୁ ଆମେ 3 ଜଣ ଯାକ ଆସିଛୁ।
ତେଣୁ ଜଣକୁ ମାଗିଲେ କିନ୍ତୁ 3 ଜଣ ଆସିଛନ୍ତି। ବର୍ତ୍ତମାନ କହିବେ ଏତେ ବଡ଼ ଗପଟା କହିଲ ଆ ସାଙ୍ଗରେ ଶ୍ରୀ ଅରବିନ୍ଦଙ୍କର ସମର୍ପଣର କ'ଣ ସମ୍ପର୍କ ଅଛି? ଭଲକିରି ମନେ ରଖନ୍ତୁ, ଶ୍ରୀ ଅରବିନ୍ଦଙ୍କର ସମ୍ପର୍କର କ'ଣ ମନେ ଅଛି? ଗୋଟିଏ ଲାଇନ୍ ଦେଖନ୍ତୁ କ'ଣ କହିବା ଆରମ୍ଭ କଲେ ଶ୍ରୀ ଅରବିନ୍ଦ ବୁଝଉଛନ୍ତି। କହୁଛନ୍ତି କ'ଣ ନା, ପୃଥିବୀରେ 2 ପ୍ରକାର ମଣିଷ ଅଛନ୍ତି, ବିଭିନ୍ନ ପ୍ରକାର ମଣିଷ ଅଛନ୍ତି। ଆମର ଯୋଉଠି ଆଜିର ଆଲୋଚନା ପାଇଁ ଆମେ ଯୋଉଠି 2 ପ୍ରକାର ମଣିଷ କଥା ଅବତାରଣା କରିବା। କହିଲା କେମିତି? ପ୍ରଥମ ପ୍ରକାର ମଣିଷ, ସେମାନେ କ'ଣ କରନ୍ତି ନା ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ଯାଇକରି ମାଗନ୍ତି, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇତେ, ଖାଲି ଦେ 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 ଦେ, ଏଇଆକୁ ଆପଣ ଜୀବନ ସାରା ପାଇବେ, ଦେ ଦେ ବୋଲିକିରି ପାଉଥିବେ। ଭଗବାନ ତାଙ୍କୁ ଦିଅନ୍ତି, ଯାହା ମାଗୁଣି କରନ୍ତି ଅଲମୋଷ୍ଟ ଫୁଲଫିଲ୍ କରନ୍ତି। ଯଦି ନ କରୁଥାନ୍ତେ ତାହେଲେ ମନ୍ଦିର ଗୁଡ଼ା ହୁଏତ କେବେଠାରୁ ବନ୍ଦ ହେଇଯାଇ ସାରନ୍ତାଣି, ମନ୍ଦିରର ପହଡ଼ କେବେ ଖୋଲୁନଥାନ୍ତା, ସବୁଦିନ ପାଇଁ ବନ୍ଦ ହଉଥାନ୍ତା। ତେଣୁ ଯୋଉମାନେ ଯାଉଛନ୍ତି, ଯାହାଙ୍କ ପାଇଁ ଯାଉଛନ୍ତି, ସେମାନେ ଯାହା ମାଗୁଛନ୍ତି ଅନ୍ତତଃ ତାହା 100% ନହେଲେ ବି କିଏ ଅଧିକ ପାଉଛି, କିଏ କମ୍ ପାଉଛି, କିନ୍ତୁ ପାଉଛନ୍ତି। ଇଏ ହେଲେ ପ୍ରଥମ କାଟାଗୋରୀର ଲୋକ, ଯୋଉମାନେ ଯାଉଛନ୍ତି ତାଙ୍କର ଯାହା ଇଚ୍ଛା ମାଗୁଛନ୍ତି ଏବଂ ସେମାନେ ପାଉଛନ୍ତି ଏବଂ ଆସୁଛନ୍ତି। ଇଏ ହେଉଛନ୍ତି ଗୋଟେ କାଟାଗୋରୀର ଲୋକ, ସେମାନେ ଖୁସି। ଭାଇ ଆମକୁ ତ ଯାଉଛୁ, ଆମେ ଯାହା ଆମେ ମାଗୁଛୁ, ଆମ ଅଫରିଂ ଆମର ଇଣ୍ଟରେଷ୍ଟଟା ଫୁଲଫିଲ୍ ହେଇଯାଉଛି, ତେଣୁ ଆମେ ସେଥିରେ ଖୁସି, ଆମର ଆଉ ଅଧିକ କଥା ବୁଝିବା ଦରକାର ନାହିଁ। ଦ୍ୱିତୀୟ କାଟାଗୋରୀର ଲୋକ ହେଉଛନ୍ତି କିଏ? ସେ ହୁଏତ ଆପଣମାନେ ଯାଉଥିବେ, ହୁଏତ ବୋଲିକିରି ଶବ୍ଦ ଲଗାଉଛି, କାରଣ ଆପଣମାନଙ୍କର ସମର୍ପଣର ଯୋଉ ଏଥିପାଇଁ ଯୋଉ ଯୋଗ ଆସିଛନ୍ତି ସେ ମ୍ୟାଟେରିଆଲ ପ୍ଲେଜର ଭିତରେ ସୀମିତ ନୁହେଁ, ଅନେକ ଆଗକୁ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଇଚ୍ଛା ଡେଲିଭରେଟଲି ୟୁଜ୍ କରୁଛି, ହୁଏତ ବୋଲିକିରି ଗୋଟେ ଶବ୍ଦ ୟୁଜ୍ କରୁଛନ୍ତି। କହିଲେ କ'ଣ କଥା ନା, ଦ୍ୱିତୀୟ କାଟାଗୋରୀର ଯୋଉ ଲୋକମାନେ ସେମାନେ କ'ଣ କରନ୍ତି ନା, ସେମାନେ ମନ୍ଦିରକୁ ଯାଆନ୍ତି, ଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ କିଛି ମାଗନ୍ତି ନାହିଁ। କହିଲେ ଏମିତିକା କଥା, ଏମିତିକା ଲୋକ ଅଛନ୍ତି ଦୁନିଆରେ, ଯାଉଥିବେ ମାଗୁନଥିବେ ନା? ହଁ, ହୁଏତ ଆପଣମାନଙ୍କ ଭିତରୁ କିଛି ଏମିତିକା ଶବ୍ଦ ମୁଁ 2 ଥର 3 ଥର ୟୁଜ୍ କରିସାରିଲେଣି, କିନ୍ତୁ ନର୍ମାଲି ଲୋକ ମାଗିବାକୁ ଯାଆନ୍ତି। କହିଲେ ଠିକ୍ ଅଛି, ଏଥିରେ କ'ଣ କରନ୍ତି ନା, ଦ୍ୱିତୀୟ କାଟାଗୋରୀର ଲୋକ ସେମାନେ କିଛି ମାଗନ୍ତି ନାହିଁ, କିନ୍ତୁ ନିଜକୁ ଦେଇ ଦିଅନ୍ତି। ସମର୍ପଣ ଶବ୍ଦଟା ଏଇଠୁ ଆସିଲା, କନସିକ୍ରେଟେଡ୍ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ମୁଁ ପୁରା ଲାଇନଟାକୁ ଆପଣଙ୍କୁ କହିବି, ତେଣୁ କହୁଛନ୍ତି କନସିକ୍ରେଟେଡ୍ ବୋଲିକି ଲେଖୁଛନ୍ତି। ଆପଣ ତ କହିବେ କ'ଣ ନା ଏଗୁଡ଼ା କିଛି ମିଳୁନଥିବ। ଆପଣଙ୍କ ଭାଷାରେ ଯେମିତି ଆପଣମାନେ ଗୋଟେ ପ୍ରୋଭର୍ବ ଜାଣନ୍ତି, କେମିତି କ'ଣ ଅଛନ୍ତି ନା, ନ ମାଗିଲେ ମା ପିଲାଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତି ନାହିଁ। ତେଣୁ ଆମେ ଯେତେବେଳେ ଯାଉଛୁ ମନ୍ଦିରକୁ, ସେପଟେ ତ ଯିଏ ଯାହା ମାଗୁଛି ତାକୁ ଫୁଲଫିଲ୍ କରିଦେଉଛନ୍ତି, କିନ୍ତୁ ଆମେ ଯାଇଛୁ ସମର୍ପିତ ହେଇକି ଯାଉଛୁ, କିଛି ମାଗୁନୁ, ତାମାନେ କିଛି ତ ମିଳୁନଥିବ। ଏଇଭଳି ଗୋଟେ କନସେପ୍ଟ ଆମ ଭିତରେ ଥିବ, କିନ୍ତୁ ଶ୍ରୀ ଅରବିନ୍ଦ ସେ କନସେପ୍ଟକୁ ସମ୍ପୂର୍ଣ୍ଣ ଭାବରେ ଆମଠାରୁ ଦୂରେଇ ଦେଲେ। କହିଲେ ମିଳିବରେ ନା କ'ଣ ମିଳିବ? ଗୋଟାଏ କିଛି ନ ମାଗିଲେ 3ଟା ମିଳିବ। କହିଲେ ଏମିତିକା କଥା, କେମିତି କ'ଣ 3ଟା ମିଳିବ? ନା ଯେମିତି ଶ୍ରଦ୍ଧା ବୋଲିକିରି ମାଗିଲା ସାଙ୍ଗରେ ତାଙ୍କ ସାଙ୍ଗରେ 2ଟା ମାନେ 2 ଜଣ ସମୃଦ୍ଧି ଏବଂ ସମ୍ପଦ ଆସିଥିଲେ, ଠିକ୍ ସେଇଭଳିଆ 2 ଯୋଉ କାଟାଗୋରୀର ଲୋକ, ପ୍ରଥମ କାଟାଗୋରୀର ଲୋକ କ'ଣ ମାଗୁଛନ୍ତି ପାଉଛନ୍ତି, ଆଉ ଦ୍ୱିତୀୟ କାଟାଗୋରୀର ଲୋକ କିଛି ନ ପାଇକରି କେମିତି 3ଟା ପାଉଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ବାଇ 1 ଗେଟ୍ 3, ବାଇ 1 ଗେଟ୍ 3। ସେଠି ଯେମିତି ଶ୍ରଦ୍ଧା ସହିତ ସମୃଦ୍ଧି ସମ୍ପଦ ଆସିକରି ଘରେ ପହଞ୍ଚିଲେ, ଏଠି କ'ଣ ମାଗିଲେ 3ଟା ମିଳିବ। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୁଁ ଆପଣଙ୍କୁ କହୁଛି। କେମିତି କ'ଣ କହିଲେ ନା, ଭଲକରି ସେ ଲାଇନଟା ଆପଣମାନେ ଶୁଣନ୍ତୁ। କ'ଣ କହୁଛନ୍ତି? ଫର୍ ଟୁ ଦୋଜ୍ ହୁ ଡିମାଣ୍ଡ ଫ୍ରମ୍ ହିମ୍, ମାଗିଲେ କାହିଁକି ନ ମାଗି, ତୁ ତ ନଦେଲେ ମୁଁ ଯିବି ନାହିଁ, ଆଉ କ'ଣ ଅଛି? ଏ ଯୋଉ ଜିନିଷ ହେଉଛି ଦବା ନବା, ଗିଭ୍ ଆଣ୍ଡ ଟେକ୍ ରିଲେସନ୍, ଆଉ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଟୁ ଦୋଜ୍ ହୁ ଡିମାଣ୍ଡ ଫ୍ରମ୍ ହିମ୍, ସେଇମାନେ ଯୋଉମାନେ ତାଙ୍କଠାରୁ ଦାବି କରନ୍ତି। ଭଗବାନ କ'ଣ କରନ୍ତି? ଗଡ୍ ଗିଭ୍ସ ହ୍ୱାଟ୍ ଦେ ଡିମାଣ୍ଡ, ଯାହା ଡିମାଣ୍ଡ କରନ୍ତି, ଯାହା ଦାବି କରନ୍ତି, ଭଗବାନ ତାକୁ ପରିପୂର୍ତ୍ତି କରନ୍ତି। ଅଲରେଡି ମୁଁ ଆପଣଙ୍କୁ କହିସାରିଲିଣି ବସି ଯାହା ମାଗନ୍ତି। କିନ୍ତୁ ସେକେଣ୍ଡ କାଟାଗୋରୀର ଲୋକଙ୍କର ମାନେ ତାଙ୍କର ଯୋଉ ମାନେ ସେକେଣ୍ଡ କାଟାଗୋରୀର ଲୋକଙ୍କର ମହାତ୍ମ୍ୟ କ'ଣ, ତାଙ୍କ ଭିତରେ ଯୋଉ ସିକ୍ରେଟ କନଫିଡେନ୍ସିଆଲ ଅଛି, ସେଇଟାକୁ ଆମର ବୁଝିବାକୁ ଅଛି, ଯୋଉଟା ଆପଣମାନଙ୍କ ପାଇଁ ହୁଏତ ପ୍ରଯୁଜ୍ୟ ହେବ। ସେଠୁ ଆପଣ ଜାଣିଦେବେ ଯେ ପ୍ରକୃତିରେ ମୁଁ ଏହା ପାଉଛି କି ନାହିଁ। କିନ୍ତୁ ଦ୍ୱିତୀୟ କାଟାଗୋରୀର ଲୋକ ହେଉଛି କ'ଣ? ପ୍ରଥମ କାଟାଗୋରୀର ଆଉଥରେ ମନେ ପକେଇ ଦଉଛି, ଯୋଉମାନେ ଡିମାଣ୍ଡ କରନ୍ତି, ଭଗବାନ ତାଙ୍କର ଡିମାଣ୍ଡ ପୂରଣ କରନ୍ତି, ସରିଲା। ଦ୍ୱିତୀୟ କାଟାଗୋରୀର ଲୋକ କ'ଣ? ହୁ ଗିଭ୍ ଦେମସେଲ୍ଫ ଆଣ୍ଡ ଡିମାଣ୍ଡ ନଥିଙ୍ଗ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଅନ୍ତି କିନ୍ତୁ କିଛି ଦାବି ରଖନ୍ତି ନାହିଁ। ଏଇ କାଟାଗୋରୀର ସେକେଣ୍ଡ କାଟାଗୋରୀ, ମାନେ ସମ୍ପୂର୍ଣ୍ଣ ଭାବରେ ଦେଇଦେବି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ ବୋଲିକିରି ଯାହାକୁ କହୁଛନ୍ତି, ତା ଶ୍ଲୋକରେ ନୁହେଁ, ଅରିଜିନାଲି ସେମାନେ କ'ଣ କରନ୍ତି? ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଅନ୍ତି, କିଛି ଡିମାଣ୍ଡ କରନ୍ତି ନାହିଁ। ତା ବଦଳରେ ସେମାନେ କ'ଣ, ଆପଣଙ୍କ ବୋଧେ କିଛି ଆଶା କରନ୍ତୁ, ଅନୁମାନ କରନ୍ତୁ, ବୋଧହୁଏ କିଛି ପାଉନଥିବେ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଦେଖନ୍ତୁ ସେ କ'ଣ ପାଉଛନ୍ତି ନା କ'ଣ? ହି ଗିଭ୍ସ, ଭଗବାନ ଯୋଉମାନେ ସେକେଣ୍ଡ କାଟାଗୋରୀ ଲୋକ କହନ୍ତି, ହି ଗିଭ୍ସ ଏଭ୍ରିଥିଙ୍ଗ ଦ୍ୟାଟ୍ ଦେ ମାଇଟ୍ ଅଦରୱାଇଜ୍ ହାଭ୍ ଆସ୍କ୍ଡ, ସେମାନେ ଯାହା ମାଗିଥାନ୍ତେ, ହାତୀ ଘୋଡ଼ା ସୁନା ରୂପା, ମାନେ ଯାହା ସବୁ ମାଗିଥାନ୍ତେ ତାଙ୍କର ଇଚ୍ଛା, କିନ୍ତୁ ମାଗୁନାହାନ୍ତି, ଭଗବାନ ତାକୁ ପରିପୂର୍ତ୍ତି କରନ୍ତି। ହେଉଛି ପ୍ରଥମ କଥା। ଦ୍ୱିତୀୟରେ 2ଟା ମାଗଣା ଜିନିଷ ପାଆନ୍ତି, ମୂଳରୁ ମାଗି ନାହାନ୍ତି, କିନ୍ତୁ ନିଜକୁ ଦେଇ ଦେଇଛନ୍ତି, ଡିମାଣ୍ଡ କରୁନାହାନ୍ତି।
ଭଗବାନ କଣ କରନ୍ତି ନା ସେମାନଙ୍କର ଯାହା ଦରକାର ସେମାନେ ଯାହା ମାଗିଥାନ୍ତେ ଭଗବାନ ତାକୁ ଦଉଛନ୍ତି। ଦ୍ୱିତୀୟ କାଟାଗୋରୀରେ ତା ସାଙ୍ଗରେ କଣ ଦଉଛନ୍ତି କହୁଛନ୍ତି, ତାପରେ ଆଉଛନ୍ତି କହୁଛନ୍ତି और ସେମାନେ ଯାହା ମାଗିଥାନ୍ତି ବା ଆବଶ୍ୟକ କରୁଛନ୍ତି। ଇନ୍ ଆଡିସନ ହି ଗିଭ୍ସ ହିମସେଲ୍ଫ, ତା ସାଙ୍ଗରେ କଣ କରନ୍ତି ନା ସେ ଭଗବାନ ତାଙ୍କୁ ନିଜକୁ ଦେଇ ଦିଅନ୍ତି। ଇଏ ହଉଛି ସେକେଣ୍ଡ ବର, ମୂଳରୁ ମାଗି ନାହାନ୍ତି। ସେ ତ ମାଗିଛନ୍ତି, ଦୌଡ଼ିଛନ୍ତି, ଦିନ ରାତି ଯାଉଛନ୍ତି, ଧୂପ ଜଳଉଛନ୍ତି, ଯାଇଛନ୍ତି। ଜଣେ ଯାଇଛି ଦେଇଛି, ଡିମାଣ୍ଡ କରିନି, ପ୍ରଥମେ ପାଉଛି କଣ ନା ଯାହା ମାଗିଥାନ୍ତେ, ଯାହା ତାର ଆବଶ୍ୟକତା ଅଛି ଭଗବାନ ତାର ପରିପୂର୍ତ୍ତି କରନ୍ତି। ସେକେଣ୍ଡ ଜିନିଷରେ କଣ ହଉଛନ୍ତି କହୁଛନ୍ତି ହି ଗିଭ୍ସ ହିମସେଲ୍ଫ, ନିଜକୁ ଦେଇ ଦିଅନ୍ତି। ଥାର୍ଡ ମାଗଣା ଯୋଉ ଜିନିଷ କହନ୍ତି ସ୍ପଣ୍ଟାନିୟସ ବୁନ୍ ଅଫ୍ ହିଜ୍ ଲଭ୍, ଭଗବାନଙ୍କର ଯୋଉ ପ୍ରେମ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କୁ ଢାଳି ଦିଅନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ଅଛୁ, ଆମେ କଣ ମାଗିବା ଦରକାର। ଯିଏ ମାଗୁଛି ତାକୁ ତ ନ୍ୟାଚୁରାଲି ଘର ଦ୍ୱାରା କୋଠା ବାଡ଼ି ପିଲା ଛୁଆ ଝିଅ ପାଇଁ ଜ୍ୱାଇଁ ପୁଅ ପାଇଁ ବୋହୁ ଏ ସବୁ ଯାକ ମିଳିଯାଉଛି, ବ୍ୟାଙ୍କ ବାଲାନ୍ସ କାର୍ ଏକ ମିଳୁଛି, ନ୍ୟାଚୁରାଲି ମିଳୁଛି। କିନ୍ତୁ ଯୋଉମାନେ ମାଗି ନାହାନ୍ତି ଏସବୁ ଜିନିଷ ତାକୁ ମିଳୁଛି। ତା ବ୍ୟତୀତ କଣ ହଉଛି ତା ଜୀବନର ଅନ୍ତସାର ଶୂନ୍ୟତାକୁ ଭଗବାନ ଭରି ଦଉଛନ୍ତି ନିଜର ଅନନ୍ତ ପ୍ରେମରେ ଏବଂ ତାକୁ ବର ଢାଳି ଦଉଛନ୍ତି ଯେ ଜୀବନ ଜୀବନ ଧରି ରହିବ। ସ୍ପଣ୍ଟାନିୟସ ବୁନ୍ ଅଫ୍ ହିଜ୍ ଲଭ୍, ଏବଂ ତାଙ୍କୁ ଦଉଛନ୍ତି କଣ ନା ନିଜକୁ ଦେଇ ଦଉଛନ୍ତି, ନିଜକୁ କିଛି ରଖୁନାହାନ୍ତି। କାରଣ ଭକ୍ତ ପାଇଁ ଭଗବାନ ଯେମିତି ଜରୁରୀ, ଭଗବାନଙ୍କ ପାଇଁ ଭକ୍ତ ବି ସେମିତି ଜରୁରୀ। ତେଣୁ ନିଜକୁ ଦେଇ ଦିଅନ୍ତି, ନିଜର ବରକୁ ପ୍ରେମ ସ୍ପଣ୍ଟାନିୟସ ବୁନ୍ ଅଫ୍ ହିଜ୍ ଲଭ୍, ଦିବ୍ୟ ପ୍ରେମର ସେଇ ଅନନ୍ତ ଅଫୁରନ୍ତ ବାରିକୁ ଆପଣଙ୍କ ଶୂନ୍ୟ ଅନ୍ତସାର ଶୂନ୍ୟତା ମଧ୍ୟରେ ପୂର୍ଣ୍ଣତାରେ ଭରି ଦିଅନ୍ତି, ଯିଏ ସିଏ ହେଉଛନ୍ତି ଭଗବାନ। ତେଣୁ ଚିନ୍ତା କରିବା ଦରକାର, କଳ୍ପନା କରିବା ଦରକାର ଯେ ମୁଁ ମାଗିବି ନା ମାଗିବି ନାହିଁ। ଏଠି ମାଗିବା ନ ମାଗିବାରେ ପ୍ରଶ୍ନ ନାହିଁ। ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ହି ହୁ ଗିଭ୍ସ ହିମସେଲ୍ଫ, ଯିଏ ସମ୍ପୂର୍ଣ୍ଣ ଭାବରେ ଦେଇଦିଏ ଆଣ୍ଡ ଡିମାଣ୍ଡସ ନଥିଙ୍ଗ, ପ୍ରତିବଦଳରେ ସେ କିଛି ମାଗେ ନାହିଁ, ସେଇମାନଙ୍କ କଥା କୁହାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟା ଲାଇନ କହିବି, ତାର ଆଉ ଗୋଟେ ଯେ ନୂଆ ଆସ୍ପେକ୍ଟ ଆଡ଼କୁ ଆମେ ଯିବା। ଆଉ ଦୁଇଟା ଲାଇନ ଆପଣଙ୍କୁ ଶୁଣୁଛି। କଣ କହୁଛନ୍ତି ନା କଣ କରିବା ନା ଭଲ ପାଇବା ବିଭିନ୍ନ ପ୍ରକାର। ଶ୍ରୀ ଅରବିନ୍ଦ ଅନ୍ତତଃ 200 ପ୍ରକାର ପ୍ରେମର ବର୍ଣ୍ଣନା କରିଛନ୍ତି। ଏଠି ମୁଁ ଯୋଉ ପ୍ରେମ କଥା କହୁଛି ସେ ଦିବ୍ୟ ପ୍ରେମ କଥା କହୁଛି। କଣ କହୁଛନ୍ତି ଶ୍ରୀ ଯୋଉଠି କଣ ନା ମୋର ଦିବ୍ୟ ପ୍ରେମ ଦରକାର। ଦିବ୍ୟ ପ୍ରେମ କୋଉଠି କଣ ବଜାରରେ ମିଳୁଛି ମୁଁ ଯାଇକରି କିଣି ଆଣିବି? ତାହେଲେ କଣ କରିବାକୁ ପଡିବ? କଣ କରିବ ନା ସମର୍ପିତ ହୋଇଯାଉ। ନା ସମର୍ପଣ ବି କରିପାରୁନି କି ପ୍ରେମ ବି ମଧ୍ୟ କଣ ଜାଣିପାରୁନି। ଦି ଜଣଙ୍କ ଭିତରେ ସମ୍ପର୍କ କଣ ତାର ସୀମାରେଖା ମଧ୍ୟ ମୁଁ ଜାଣିପାରୁନି। ଦି ଜଣଙ୍କର ରିଲେସନ କଣ ବି ମୁଁ ଜାଣିପାରୁନି। ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇଲେ କଣ କରିବାକୁ ଯିବ ନା ସମର୍ପଣ କରିବି। କୋଉଠୁ ଆଣିବି ସମର୍ପଣ କରିବାକୁ ହେଲେ? ଯାହାକୁ ମୁଁ ଦେଇଦେବି ତା ଭିତରେ ମୋ ପ୍ରେମ ଭାବ ଥିବା ଦରକାର, ତ ଦେବି ନାହିଁ। ଯୋଉ ଝିଅଟି ଘର ଦ୍ୱାର ସଂସାରକୁ ସବୁ ଯାକ ଛାଡିକରି, ଯେମିତି କହନ୍ତି ନା ଦୁହିତା ଦୁହି କୂଳ କୁହିତା, ଘର ଦ୍ୱାର ସଂସାର ଛାଡି ଅନ୍ଧ ଭାବରେ ପଳେଇ ଆସିଛି ଶାଶୁ ଘରର ଅଣୁ ପରମାଣୁକୁ ଯିଏ ଭଲ ପାଉଛି, ଯଦି ତା ଭିତରେ ନିଜର କରି ନେଇଛି, ଅଙ୍ଗୀକାର କରି ନେଇଛି, ତାହା ପାଇଁ ବଞ୍ଚୁଛି, ତାହା ପାଇଁ ମରୁଛି, ପ୍ରେମ ଭାବ ତ ନଥିଲେ ଏହା ଜିନିଷ ଆସିନଥାନ୍ତା ନା ନାହିଁ। ତେଣୁ ସେ କଣ କରୁଛି ନା ସମର୍ପଣ କରିଦଉଛି, ପ୍ରେମ କରିଦେଇଛି। ତାହେଲେ ଠିକ ଅଛି, ଏଥିରେ ତ ଇଏ ସବୁ ଦବା ନେବାରେ ମୋର ତ ଘର ସଂସାର ଅଛି, ମୁଁ ତା ଭିତରେ ରହିଛି, କିନ୍ତୁ ଏଥିରେ ଏ ସମର୍ପଣ ସହିତ ପୂର୍ଣ୍ଣଯୋଗର କଣ ସମ୍ପର୍କ ଅଛି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଦିଟା ଯାକ ଇଣ୍ଟର ରିଲେଟେଡ। କୋଉଟା? ଗୋଟେ ହଉଛି ସରେଣ୍ଡର ଆଉ ଗୋଟେ ହଉଛି ଲଭ୍। ହାଉ ଦେ ଆର୍ ଇଣ୍ଟର ରିଲେଟେଡ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ନଟ୍ ଓନ୍ଲି କ୍ୟାନ୍ ସରେଣ୍ଡର କମ୍ ବାଇ ଲଭ୍, ଦିଟା ଯାକ ପ୍ରେମ ଆସିଲେ ସରେଣ୍ଡର ଆସିବ, ସରେଣ୍ଡର ହେଲେ ପ୍ରେମ ଅଟୋମେଟିକାଲି ଫୁଟିବା ଆରମ୍ଭ କରିବ। ଯାହାକୁ ଶ୍ରୀ ଅରବିନ୍ଦଙ୍କର ଡାଇରେକ୍ଟ ଭାଷା ହଉଛି କଣ? ନଟ୍ ଓନ୍ଲି ସରେଣ୍ଡର କମ୍ ବାଇ ଲଭ୍ ବଟ୍ ଲଭ୍ ଅଲସୋ କମ୍ ବାଇ ସରେଣ୍ଡର। ପ୍ରେମ ଆସିଲେ ସମର୍ପଣ ସହିତ ପ୍ରେମ ଯେମିତି ଆସେ, ପ୍ରେମ ସହିତ ସମର୍ପଣ ମଧ୍ୟ ସେଇଆ ଆସେ। ତେଣୁ ଅଟୋମେଟିକାଲି ସେ ଆସିବ, କେବଳ ଆପଣଙ୍କୁ ସମର୍ପିତ ହେଇଯିବାର ଅଛି। ସେଇଥିପାଇଁ କହିଲେ ଏ ଯୋଗ ହଉଛି ସମର୍ପଣର ଯୋଗ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ନା କହୁଛନ୍ତି ଯଦି ସମର୍ପଣ ନ କରିବି, ଯଦି ସମର୍ପଣ ନ କରିବି ତାହେଲେ କଣ ହବ? ଏମିତି ଗୋଟେ ଜିନିଷ ହୁଏ ତ ଆପଣ ମାନଙ୍କ ମଧ୍ୟରେ ଗୋଟେ ଆସୁଥିବ, କଣ ନେଇ ନିହାତି ଦେଇଦବା ଦରକାର, କଣ ନିହାତି ଦରକାର? ଭଗବାନ ଆସିବେ କରିଦେବେ ତାଙ୍କର କାମ, ମୁଁ କଣ ଆସିବି? ଏଇଟା ହଉଛି ତାମସିକ ନିଶ୍ଚେଷ୍ଟତା, ଯଥାର୍ଥ ଫଳ ଆସେ ନାହିଁ। ତାମସିକ ସରେଣ୍ଡର ବୋଲି କହୁଛନ୍ତି। କିଛି କୋଉଠି ଦେଇନାହିଁ, କିଛି ଆଲୋଚନା କରିବି, ସବୁ ତ କରିପାରିବି ନାହିଁ। ତେଣୁ ମୁଁ ଖାଲି ଗୋଟେ ଜିନିଷ କହୁଛି, ଯଦି ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିକରି ପହଞ୍ଚିବ, ଅମୀମାଂସିତ ପ୍ରଶ୍ନ ବୋଲିକରି କହୁଛନ୍ତି, କଣ ସମର୍ପଣ ଏମିତି କଣ ଦେଇଦେବି? ଅନେକ ଲୋକ ମଧ୍ୟ ଜୀବନରେ ଦେଇଛନ୍ତି, ଶେଷକୁ କଣ କରୁଛନ୍ତି ନା ଆରାମରେ, ମାନେ କଣ କରୁଛନ୍ତି ନା ବର୍ବାଦ ହେଇକରି ବୁଲୁଛନ୍ତି। ଯଦି ସୁଖ ସାରଥୀଙ୍କ କାହାଣୀ ତ ଆପଣ ଶୁଣିଥିବେ, ଅନେକ ଲୋକଙ୍କୁ ମଧ୍ୟ ସେ ନିଜକୁ ଦେଇଛନ୍ତି, ସୁଖ ବଳି ପଇସା ସବୁ ଦେଇଛନ୍ତି,
ସବୁ ଯାକ ଦେଇ ସାରିଲା ପରେ ତାପରେ ଜାଣିଛନ୍ତି ଯାହାକୁ ଦେଇଛନ୍ତି ସେମାନେ ତ ଜେଲରେ, ତେଣୁ ମୁଁ କୋଉଠି ଠିଆ ହେଇଛି, କୋଉ କାଠଗଡାରେ ଠିଆ ହେଇଛି, ସମୟର କାଠଗଡାରେ ନା ଏମିତି ନିର୍ଲଜ୍ଜତାକୁ ମୁଁ ଦେଖେଇ ପାରୁଛି ନା ମୁଁ ଦେଖିପାରୁଛି, ଏଇଭଳିଆ ଅବସ୍ଥାରେ ଜୀବନକୁ ନେଉଛନ୍ତି। ତେଣୁ ସେଇଠି ଯଦି ଆପଣଙ୍କର ପ୍ରଶ୍ନ ଆସିକରି ପହଞ୍ଚିବ ମୁଁ ନ ଦେଇକରି ତ ମୋର ପାଖରେ ବାଟ କିଛି ଅଛି କି, ମା ଶ୍ରୀ ଅରବିନ୍ଦ କହୁଛନ୍ତି ଆବସଲ୍ୟୁଟଲି ଆପଣଙ୍କ ପାଖରେ ଭାଷା, ଆଉ କୌଣସି ଦେयर ଇଜ ନୋ ଅଦର ୱେ, କୌଣସି ଆପଣଙ୍କ ପାଖରେ ମାନେ ସମ୍ଭାବନା ବି କିଛି ନାହିଁ ସମର୍ପଣ କରିବା ବ୍ୟତୀତ। କାହିଁକି ବୋଲିକରି ସମର୍ପଣ କରିବାକୁ ଦରକାର? ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ଲାଇନ୍ ମୁଁ ଆଜି କାଲି କେବଳ କହିବି, ଲାଇନ୍ଟି ହେଉଛି ଇଫ୍ ଦେयर ଇଜ ନୋ ସରେଣ୍ଡର ଦେନ୍ କ୍ୟାନ୍ ବି ନୋ ଟ୍ରାନ୍ସଫର୍ମେସନ ଅଫ୍ ଦ ହୋଲ୍ ବିଙ୍ଗ। ଶ୍ରୀ ଅରବିନ୍ଦ ସିଧାସଳଖ କହିଦେଲେ, କାରଣ ଶ୍ରୀ ଅରବିନ୍ଦ ଏମିତି ଲେଖା ଯଦି ଆପଣ ତାଙ୍କର ପଢୁଥିବେ କୌଣସି ଜାଗାରେ ଶ୍ରୀ ଅରବିନ୍ଦ କେବେ କମ୍ପ୍ରମାଇଜ କରିନାହାନ୍ତି। ମୋର ଯେତିକି ଧାରଣା ଅଛି, ମୋର ଯେତିକି ଜ୍ଞାନରେ ମୁଁ ଯାହା ପଢିଛି, ଶ୍ରୀ ଅରବିନ୍ଦ କୋଉଠି କମ୍ପ୍ରମାଇଜ କରିନାହାନ୍ତି, ଷ୍ଟ୍ରେଟ୍ କହିଦେଲେ ସମର୍ପଣ କରିବ ନା ମୁଁ ଦେବି ନାହିଁ, ସମର୍ପଣ କରିବି ନା, ଠିକ ଅଛି ଚାଲ ତମ ଇଚ୍ଛା, କିଏ କରୁନାହାନ୍ତି। ଯଦି କେହି ଜଣେ ପଚାରିବ ଏ ସମର୍ପଣ ଯଦି କରିଦିଏ ତାହେଲେ କଣ ହବ, ଶ୍ରୀ ଅରବିନ୍ଦ ନ କଲେ କଣ ହବ? ଶ୍ରୀ ଅରବିନ୍ଦ କହୁଛନ୍ତି କାହିଁକି ତମେ ତପସ୍ୟା କରିବାକୁ ଏଠିକି ଆସିଛ, ପୂର୍ଣ୍ଣ ଯୋଗ ଅନେକ ଯୋଗ ଅଛି, ଏଠିକି ଯୋଉ ଆସୁଛ ତା ଦେହରେ କଣ ପାଇବାକୁ ଆସୁଛ? ରୂପାନ୍ତର ଇଏ ସିଏ ଯୋଉ ଶବ୍ଦ କଥା କହୁଛନ୍ତି, କହିଲେ ରୂପାନ୍ତର ତ ନା, ହଁ ରୂପାନ୍ତର ମାନେ ତମେ କଣ ବୁଝିକିରି ଏଠିକି ଆସିଛ? କଣ ସମ୍ବାଳୁଆଟା ପ୍ରଜାପତି ହବ ସେଇଭଳିଆ ରୂପାନ୍ତର କରିବାକୁ ଆସିଛ କି? ନା ଗଛ ଗୁଡାକ ପୋତି ହେଇକରି ତା ଭିତରୁ କୋଇଲା ହେଇଯିବ, ସିଏ ଆଉ କିଛି ବର୍ଷ ପୋତି ହେଇଗଲା ପରେ ହୀରା ହବ, ଏଇ ରୂପାନ୍ତର କରିବାକୁ ଆସିଛ? କହିଲେ ନାଇଁ, ଏଇ ଯୋଉ ଟ୍ରାନ୍ସଫର୍ମେସନ ଅଫ ହୋଲ ବିଙ୍ଗ କଥା ଯେତେବେଳେ ଚିନ୍ତା କରିକି ଆସିକରି ପହଞ୍ଚିଛନ୍ତି, ନା ହଁ ତା କେମିତି ପ୍ରତିପାଦିତ ହବ? ଶ୍ରୀ ଅରବିନ୍ଦ କହୁଛନ୍ତି ଇଫ୍ ଦେयर ଇଜ ନୋ ସରେଣ୍ଡର, ଯଦି ସମର୍ପଣ ନ କରିବେ, ସମର୍ପିତ ନ ହେବେ, ତାହେଲେ ସମ୍ପୂର୍ଣ୍ଣ ସତ୍ତାର ସକଳ ଅଂଶ ରୂପାନ୍ତର ହୋଇପାରିବ ନାହିଁ। ନୋ ଟ୍ରାନ୍ସଫର୍ମେସନ ଅଫ ଦ ହୋଲ ବିଙ୍ଗ, କିଛିଟା ଯଦି ପାଇଯିବ, କିନ୍ତୁ ସମଗ୍ର ସତ୍ତା ଯଦି ରୂପାନ୍ତରିତ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ସଂକଳ୍ପ ଥାଏ, ଇଚ୍ଛା ଥାଏ, ସମର୍ପଣ ବ୍ୟତୀତ ନାନ୍ୟ ପନ୍ଥା ବିଦ୍ୟତେ, ନାନ୍ୟ ଆଉ କୌଣସି ବାଟ ନାହିଁ। ଏନିୱେ ମୁଁ ସିଆଡ଼କୁ ଯିବି ନାହିଁ, ଆଜିର ବିଷୟରେ ଗୋଟେ ନୂଆ ଆସ୍ପେକ୍ଟ ଆଡ଼କୁ ଯିବା। କିନ୍ତୁ ମୁଁ ଯିବା ପୂର୍ବରୁ ଆପଣଙ୍କୁ କହୁଛି, ଅନେକ ସମୟରେ ଆମେ କଣ କରୁଛୁ ନା ଆମେ ସମର୍ପଣକୁ କେମିତି ବୁଝିଛୁ। ଅଲରେଡି ମୁଁ ଆପଣଙ୍କୁ କହିସାରିଣି, ଭିନ୍ନ ଭିନ୍ନ ସମୟରେ ହୁଏ ତ ମୁଁ 40 ପ୍ରକାରର ଉର୍ଦ୍ଧ୍ୱ ସମର୍ପଣ ଆପଣମାନଙ୍କ ଆଗରେ କୌଣସି ନା କୌଣସି ଜାଗାରେ ଅନଲାଇନ ଅଫଲାଇନ ଆଲୋଚନା କରୁଥିଲି। ସେଇଥିରୁ ଆପଣଙ୍କ ବେଶୀ ସମର୍ପଣ ସେ ପ୍ରକାର କଣ, ଯେମିତି ଆପଣ କହୁଛନ୍ତି ପ୍ରେମ ତ ପ୍ରେମ, ପୁଣି 200 ପ୍ରକାର ପ୍ରେମ କଣ ବର୍ଣ୍ଣନା କରୁଛନ୍ତି। ସେମିତି କହୁଛନ୍ତି ଏଇ ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ସମର୍ପଣ ଯାହାକୁ କହୁଛନ୍ତି, ତାର କେତେ ଗୁଡିଏ ସମର୍ପଣ ଅନ୍ତତଃ ଆପଣଙ୍କ ଆଖି ଆଗରେ ଦିଶୁଥିବ। ସବୁ ଯାକ କହୁନି, ଗୋଟେ ଅଲଗା ଆସ୍ପେକ୍ଟ ଆଡକୁ ଯିବି। ତେଣୁ କହୁଛନ୍ତି ତା ଭିତରେ ସମର୍ପଣ କହୁଛନ୍ତି କଣ ନା, ଯୋଉଛନ୍ତି ଟୋଟାଲ ସରେଣ୍ଡର, ଆଉ ଗୋଟେ ପ୍ରକାର ସରେଣ୍ଡର ଶୁଣିଥିବେ ପାର୍ସିଆଲ ସରେଣ୍ଡର, ଗୋଟାଏ ଶୁଣିଥିବେ ଆକ୍ଟିଭ ସରେଣ୍ଡର, ଗୋଟାଏ ଶୁଣିଥିବେ ତାମସିକ ସରେଣ୍ଡର, ଗୋଟାଏ ଜାଗାରେ ଆପଣ ଶୁଣିଥିବେ ସରେଣ୍ଡର ଥ୍ରୁ ନଲେଜ, ସରେଣ୍ଡର ଥ୍ରୁ ଡିଭୋସନ। ତାପରେ ପୁନର୍ବାର କହୁଥିବେ ସମର୍ପଣ କଥା, କହୁଥିବେ ମାଙ୍କଡ ଛୁଆର ସମର୍ପଣ, ବିଲେଇ ଛୁଆର ସମର୍ପଣ। ତାପରେ କହୁଛନ୍ତି ସମର୍ପଣ, ତାର ଏକ୍ସେପ୍ଟରେ କଣ ଆକ୍ସେପ୍ଟାନ୍ସ, ୟାରି ଭିତରେ ଯାଉଥିବେ। ତାର କହୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ମାନେ ଦେଖିଥିବେ କଣ କରିଥିବେ, ଯୋଉ ବିଭିନ୍ନ ପ୍ରକାର ସରେଣ୍ଡର, ମେଣ୍ଟାଲ ସରେଣ୍ଡର, ଫିଜିକାଲ ସରେଣ୍ଡର, ଭାଇଟାଲ ସରେଣ୍ଡର, ସାଇକିକ ସରେଣ୍ଡର, ବିଭିନ୍ନ ପ୍ରକାର ଶବ୍ଦ ଆପଣ ମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତାକୁ ଶୁଣି ସାରିଲା ପରେ ଆଉ କିଛି ସରେଣ୍ଡର ଆପଣଙ୍କ ପାଖରେ ଶୁଣିଥିବ, ଯାହାକୁ କହୁଛନ୍ତି ସେଣ୍ଟ୍ରାଲ ସରେଣ୍ଡର, ଯାହାକୁ ମାନେ କହୁଛନ୍ତି ଟୁ ସରେଣ୍ଡର ବୋଲି କହୁଛନ୍ତି, ଯାହାକୁ କହୁଛନ୍ତି ସେଣ୍ଟ୍ରାଲ ସରେଣ୍ଡର। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆଉ କିଛି ସରେଣ୍ଡର ଶୁଣିଥିବେ, ଡିଟେଲ ସରେଣ୍ଡର, କମ୍ପ୍ଲିଟ ସରେଣ୍ଡର, ଆକ୍ଟିଭ ସରେଣ୍ଡର, ପାସିଭ ସରେଣ୍ଡର। ଆଉ ତାପରେ ପୁନର୍ବାର କହୁଛନ୍ତି କଣ ନା, ଆଉ ଏ ସବୁ ଶବ୍ଦ ସହିତ କିଛି ମାନେ ପରିଚିତ ଅଛନ୍ତି। ତାକୁ ଛାଡି ସାରିଲା ପରେ ଶ୍ରୀ ଅରବିନ୍ଦ ମା ଯୋଉ ଏକ୍ସକ୍ଲୁସିଭ ସମର୍ପଣ କଥା କହିଲେ, ସେଭଳିଆ ଶବ୍ଦ ଗୁଡାକ ମୁଁ ଆଜି ତାକୁ ଆଲୋଚନା କରୁନାହିଁ, ତେଣୁ କିଛି ଇଏ କରିବା ନାହିଁ। ତେଣୁ ଏଇ ଯୋଉ ଆପଣ 29 ତାରିଖ ମାର୍ଚ୍ଚ 29 ତାରିଖ ଦିନ ଯେତେବେଳେ ମାଙ୍କର ଆଗମନ ଦିବସକୁ ଯେତେବେଳେ ଆପଣ ମାନେ ବର୍ଣ୍ଣନା କରୁଥିବେ, ଶୁଣୁଥିବେ, ସେଥିରେ ଗୋଟେ ପ୍ରକାର ସମର୍ପଣ, ମାଙ୍କର ସମର୍ପଣକୁ ଶ୍ରୀ ଅରବିନ୍ଦ କହୁଥିଲେ କଣ, ଆବସଲ୍ୟୁଟ ସେଲ୍ଫ ସରେଣ୍ଡର, ସରେଣ୍ଡର, ସେଲ୍ଫ ସରେଣ୍ଡର, ପୁଣି ଆବସଲ୍ୟୁଟ ସରେଣ୍ଡର ବୋଲି, ଆବସଲ୍ୟୁଟ ସେଲ୍ଫ ସରେଣ୍ଡର ବୋଲି କହୁଛନ୍ତି। ତାର ଟିକେ ଆଗକୁ ଯାଇ ସାରିଲା ପରେ ଶ୍ରୀ ଅରବିନ୍ଦ ଯୋଉ ଏକ୍ସକ୍ଲୁସିଭ ବୋଲିକିରି ଆପଣଙ୍କୁ କହୁଛି, କାହିଁକି ନା ତା ଭିତରକୁ ମୁଁ ତ ଆଜି ତ ଆପଣଙ୍କୁ ସିଆଡ଼କୁ ନେଇପାରିବି ନାହିଁ। ତେଣୁ ମୁଁ ଆପଣଙ୍କୁ କହିଦଉଛି, କାରଣ ହୁଏତ ଆପଣଙ୍କର ଜାଣିଲେ ମାନେ ଆପଣଙ୍କ ଜୀବନରେ ପରବର୍ତ୍ତୀ ଅବସ୍ଥାରେ କାମରେ ଲାଗିବ, ଆପଣ ଅନ୍ତତଃ ଖୋଜି ବି ପାରନ୍ତି। ତେଣୁ ତାକୁ ଆପଣଙ୍କୁ କହୁଛି, ଶ୍ରୀ ଅରବିନ୍ଦ ଯୋଉ ସରେଣ୍ଡର ଲେଖିଛନ୍ତି, କମ୍ପ୍ଲିଟ ସରେଣ୍ଡର, ଇଣ୍ଟିଗ୍ରାଲ ସରେଣ୍ଡର, ଆବସଲ୍ୟୁଟ ସରେଣ୍ଡର, ଭାଷ୍ଟ ସରେଣ୍ଡର, ଏମିତିକା ଶବ୍ଦ, ଏଇଭଳିଆ ଶବ୍ଦ ଗୁଡାକ ଏକ୍ସକ୍ଲୁସିଭଲି ଶ୍ରୀ ଅରବିନ୍ଦ ଲେଖୁଥିବେ। ସରେଣ୍ଡର ଇନ ଦ ସର୍ଭିସ ଅଫ ଦ ସୋଲ,
ତେଣୁ ଏଇଭଳିଆ ଶବ୍ଦ ଗୁଡାକ କଣ କରିବେ ଫ୍ରେଜ୍ ଗୁଡ଼ିଏ ଆପଣ ପାଇଥିବେ ଯାହାର ଶ୍ରୀ ଅରବିନ୍ଦ ଯେମିତି ଆପଣ ମାଙ୍କ ସରେଣ୍ଡରକୁ ଦେଖନ୍ତି କଣ ଦେଖନ୍ତି ନା ତାକୁ କହନ୍ତି ଆବସଲ୍ୟୁଟ ସେଲ୍ଫ ସରେଣ୍ଡର ବୋଲି ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଏଠି ଶ୍ରୀ ଅରବିନ୍ଦ ନିଜ ସରେଣ୍ଡରକୁ ମଧ୍ୟ କହନ୍ତି କଣ ଏ ଭାଷ୍ଟ ସରେଣ୍ଡର ୱାଜ ହିଜ ଓନ୍ଲି ଷ୍ଟ୍ରେଙ୍ଗଥ। ସେଠି ଲେଖୁଛନ୍ତି ନିଜର ଯୋଉ ସମର୍ପଣକୁ କହୁଛନ୍ତି କଣ ନା ଭାଷ୍ଟ ସରେଣ୍ଡର। ଶ୍ରୀ ଅରବିନ୍ଦ ନିଜ ସମର୍ପଣକୁ ଆଉ ଗୋଟେ ଜାଗାରେ ଲେଖୁଛନ୍ତି କଣ ମାନେ ଅନକନସିୟସ୍ ପ୍ରୋନ୍ ଏମିତି କହୁଛନ୍ତି ସାଷ୍ଟାଙ୍ଗ ପ୍ରଣାମ କରି ଯୋଉ ସମ୍ପୂର୍ଣ୍ଣ ସମର୍ପଣ ତା ଆଡକୁ ଯାଇଛନ୍ତି। ବିଭିନ୍ନ ପ୍ରକାର ସରେଣ୍ଡର ଲେଖିଛନ୍ତି ଆବସଲ୍ୟୁଟ ସରେଣ୍ଡର କମ୍ପ୍ଲିଟ ସରେଣ୍ଡର ଏବଂ ବିଭିନ୍ନ ପ୍ରକାର ଶବ୍ଦ। ଅନ୍ତତଃ ମତେ ଯାହା ଲାଗୁଛି ମୁଁ 40ରୁ ଉର୍ଦ୍ଧ୍ୱ ପ୍ରକାର ସରେଣ୍ଡର ଭିନ୍ନ ସମୟରେ ବର୍ଣ୍ଣନା କରିଛି। ଏନିୱେ ବର୍ତ୍ତମାନ ଆମେ ଆସିବା ଏଇ ଯୋଉ ସମର୍ପଣ କଥା କହୁଛନ୍ତି ଆମେ ଏପର୍ଯ୍ୟନ୍ତ ଯୋଉମାନେ ଏଠି ବସିଛନ୍ତି ଆମେ ତାକୁ ଆଲୋଚନା କରିଛନ୍ତି କଣ ନା ସମର୍ପଣ। ସମର୍ପଣ ଆମେ କରୁଛନ୍ତି ନା ଆଗରୁ କିଏ କରିଛନ୍ତି ନା ଆଗରୁ ହେଇଛି। ସମର୍ପଣ ଶବ୍ଦ କଣ ନୂଆ ଶବ୍ଦ ନା ନାହିଁ ନା ଏଟା ଆଗରୁ ବି ଲେଖା ହେଇଛି। ଅନେକ ଶବ୍ଦ ନେଉଛି କଣ ଯେମିତି କହିଲେ ନା ନିମିତ୍ତ ମାତ୍ର ଭାବ ଶବ୍ଦ ସାଚି ଦେଇଦିଏ ଆଉ କିଛି ବାଟ ନାହିଁ। ତେଣୁ କିଛି ବାଟ ନାହିଁ ଯେତେବେଳେ କହୁଛନ୍ତି ଯଥା ନିଯୁକ୍ତ ସ୍ମି ତଥା କରୋମି ହାତ ଟେକି ଦେବା ଆରମ୍ଭ କଲେ ପ୍ରଥମେ ହୁଏ ତ ଅର୍ଜୁନ ଯେତେବେଳେ ଯୁଦ୍ଧ କରିବାକୁ ଆସିଥିଲେ ସେତେବେଳେ କହୁଥିଲେ କଣ ନା ମୁଁ ଯୁଦ୍ଧ କରିବି ନାହିଁ କିନ୍ତୁ ବିଶ୍ୱରୂପର ପରିମାର୍ଜନା ପରିଯୋଜନା ଦେଖି ସାରିଲା ପରେ ତାକୁ ପରିଚର୍ଯ୍ୟା ଦେଖି ସାରିଲା ପରେ ଅର୍ଜୁନ ମଧ୍ୟ ସେତେବେଳେ କହିଲେ ନିମିତ୍ତ ମାତ୍ର ଯଥା ନିଯୁକ୍ତ ସ୍ମି ତଥା କରୋମି ମୁଁ ଦେଇଦେବି ମୋ ପାଖରେ ବାଟ ନାହିଁ। ହୁଏତ ତା ଭିତରେ ଫିୟର ସାଇକୋସିସ୍ ଥିବ କିମ୍ବା ତାକୁ ଭଗବାନଙ୍କର ଇଚ୍ଛା ଅଲଗା କିଛି ଥିବ କିନ୍ତୁ ସେଥିରେ କହିଲେ ଯଥା ନିଯୁକ୍ତ ସ୍ମି ତଥା କରୋମି। ସେତିକିବେଳେ ଭଗବାନଙ୍କର ଶବ୍ଦ ଆସୁଛି ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତୁ ଯେ ସମର୍ପଣ କରିଦେବୁ କଣ ତୁ ଜାଣିଛୁ। ତେଣୁ ସମର୍ପଣ ନିଜକୁ ଦେଇ ସାରିଲା ପରେ ମୋର ଯୋଉ କାମରେ ଲାଗିବା କଥା ମୁଁ ତତେ ଲାଗିବି। ଯୋଉଟା ଯେତେବେଳେ ଆପଣ ଦିବ୍ୟ କର୍ମୀ କଥା ଆଲୋଚନା ହୁଅନ୍ତି ଅନ୍ତତଃ 10-12 ପ୍ରକାର ଦିବ୍ୟ କର୍ମୀ ହେବା ପାଇଁ ଯୋଉ 10-12 ପ୍ରକାର ସ୍ତର ଅଛି ତାର ଗୋଟିକ ପରେ ଗୋଟିଏ ସ୍ତର ନିଶ୍ଚିତ ଭାବରେ ଆପଣ ଆଲୋଚନା କୋଉଠି କରିଥିବେ ବା ଶୁଣିଥିବେ। ତେଣୁ ହୋପଫୁଲି ଆପଣ ତା ଆଡକୁ ଯାଇଥିବେ। ଏନିୱେ ଆମେ ସେପଟକୁ ଯିବା ନାହିଁ। ତେଣୁ ଏ ସମର୍ପଣକୁ ଆମେ ଦେଖିଲୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିକରି ପହଞ୍ଚିଲୁ କଣ ନା ସମର୍ପଣ ଆଉ ପ୍ରେମ ଆ ଭିତରେ ସମ୍ପର୍କ କଣ ଆମେ ତା ଜାଣିଲୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସମର୍ପଣ ତ କରିବା ବ୍ୟତୀତ ଆମ ପାଖରେ ଅନ୍ୟ କିଛି ବାଟ ଅଛି କି ନାହିଁ। ତାପରେ କହିଲେ ସମର୍ପଣ ଆମେ କେମିତି କଣ ଦାବି ରଖିକରି ଯିବୁ ସମର୍ପଣ କରିବା ପାଇଁ ନା ସେମିତି ଆମେ ସମର୍ପିତ ହେଇକରି ଦାବି ନ କରିକିରି ଆମେ ସମର୍ପିତ ହୋଇଯାଇ ନିଜକୁ ଦେଇ ଦାବି ନ କରିକିରି ଆମେ ତାକୁ ଦେଇଦେଲେ ସମର୍ପଣ କଣ ହବ ଯୋଉଟା ବାଇ 1 get 3 ବୋଲିକି ଆପଣଙ୍କୁ କହିଲି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଆଲୋଚନା କଲି ଯେ ସମର୍ପଣ ନ କଲେ ଚଳିବ କି ନାହିଁ ସରେଣ୍ଡର ବ୍ୟତୀତ ଆମ ପାଖରେ ଗତି ନାହିଁ। ପ୍ରୋଭାଇଡ ଇଫ୍ ଆଣ୍ଡ ଓନ୍ଲି ଇଫ୍ ଆପଣମାନେ ଇଂରାଜୀ ବୁଝୁଛନ୍ତି ଇଫ୍ ଆଣ୍ଡ ଓନ୍ଲି ଇଫ୍ କୋଉଠି ଲାଗେ ଆପଣ ଜାଣିବେ। କେବଳ ଯଦି ଏଇ କଥା କରିବାକୁ ଚାହୁଁଛନ୍ତି ଏକ୍ସକ୍ଲୁସିଭଲି ଯଦି ଟ୍ରାନ୍ସଫର୍ମେସନ ଚାହୁଁଛନ୍ତି ତା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ତାର ବ୍ୟତୀତ ମୁଁ ଆପଣଙ୍କୁ ମାଙ୍କଡ ଛୁଆ ଆଉ ବିଲେଇ ଛୁଆର ମଧ୍ୟ କଥା ଆପଣଙ୍କୁ କହିସାରିଛି। ସେତୁକୁ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ କହିଛି ଅନ୍ତତଃ ଶ୍ରୀ ଅରବିନ୍ଦ ମା ବିଭିନ୍ନ ପ୍ରକାର ସମର୍ପଣର ଆପଣଙ୍କୁ ବର୍ଣ୍ଣନା କରିସାରିଛନ୍ତି। ମୁଁ ଆଜି ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ ମାନେ ଆଲୋଚନାର ଅନ୍ତିମ ପର୍ଯ୍ୟାୟ ନୁହେଁ ଆମ ପାଖରେ ଆଉ ଯେତିକି ସମୟ ରହିଲା ହାର୍ଡଲି 10-12 ମିନିଟ୍ ଆଉ ଯୋଉ ସମୟ ଅଛି ମୁଁ ତା ଦେହରେ ଆପଣଙ୍କୁ 6ଟା ଆସ୍ପେକ୍ଟସ୍ ଅଫ୍ ସରେଣ୍ଡର କହିଛି। କାରଣ ଏସବୁ ଯୋଉ ଜିନିଷ ଯାଉଛି ସାଙ୍ଗେ ସାଙ୍ଗେ ୟୁଟ୍ୟୁବକୁ ପଳେଇବ। ତେଣୁ ମାନେ ସବୁ ଯାକ ଆମେ କିଛି ରିପିଟ୍ କରିପାରିବା ନାହିଁ। ତେଣୁ ଆମେ କିଛି ନୂଆ ଜିନିଷ ଆଡକୁ ଯିବା। ଯୋଉ 6 ଆସ୍ପେକ୍ଟସ୍ ଅଫ୍ ସରେଣ୍ଡର ସମର୍ପଣର ଯୋଉ 6ଟା ଆସ୍ପେକ୍ଟ ଅଛି ସେଇ 6ଟା ଆସ୍ପେକ୍ଟ ଉପରେ ଅନ୍ତତଃ ଆମେ ଆଲୋଚନା କରିବା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ତାର ଷ୍ଟେଜ ଅଛି 3ଟା ଷ୍ଟେଜ ଅଛି ଆମେ ତାକୁ ଦେଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କି ସମର୍ପଣ କରିବାର ମାଧ୍ୟମ କଣ ପ୍ରୋସେସ କଣ କରିବାକୁ ପଡିବ। ସମର୍ପଣ ହେବାକୁ ହେଲେ ପ୍ରସ୍ତୁତି ଆପଣ କଣ ଦେବା ଦରକାର। ସମର୍ପଣ ହେଲେ ନିଜକୁ କେମିତି ଖାଲି କରିବାକୁ ପଡିବ। ବିଭିନ୍ନ ପ୍ରକାର କନସେପ୍ଟ ରହୁଛି ଆମ ଭିତରେ। ଆଜି ଆମେ ଅନ୍ତତଃ ଯୋଉ 10-12 ମିନିଟ୍ ଆମ ପାଖରେ ଆଉ ରହିଛି ସେଇ ଯୋଉ 10-12 ମିନିଟ୍ ଭିତରେ ଆମେ ଅନ୍ତତଃ କଳ୍ପନା କରିବା ଯୋଉ 6 ଆସ୍ପେକ୍ଟସ୍ ଅଫ୍ ସରେଣ୍ଡର ତାକୁ ଆମେ ଦେଖିବା। 6 ଆସ୍ପେକ୍ଟ ମାନେ 6ଟା ଆସ୍ପେକ୍ଟ ଆମେ ଦେଖୁଛନ୍ତି। ପ୍ରଥମ ଜିନିଷ ହଉଛି ଆମେ କେମିତି କଣ କରିବା କେମିତି ଆମେ ପ୍ରସ୍ତୁତ ହେବା ଆଉ କେମିତି କଣ ଆମେ ଜାଣିବା ଯେ ଏଇ ପ୍ରକାର ଆସ୍ପେକ୍ଟ ପାଇଁ ଆମେ ଆମର ଯୋଗ୍ୟତା ହେଲାଣି ବା ଆମେ ପ୍ରସ୍ତୁତ ହେଇସାରିଲୁଣି। ଏଇଭଳିଆ ଆସ୍ପେକ୍ଟ ଗୁଡା ଯୋଉଟା କି ଆମେ ତାକୁ ତାର ପ୍ରଥମ ଆସ୍ପେକ୍ଟ ଆମେ ଯାହାକୁ ଦେଖୁଛୁ ଯୋଉଟାକୁ ଟ୍ରାଡିସନାଲ ପର୍ସପେକ୍ଟିଭ ଏଟା କହିକିରି ସମସ୍ତେ ସେ ରାସ୍ତାରେ ଯାଇଛନ୍ତି। କିନ୍ତୁ ଏଟା ଅନ୍ତତଃ ମୁଁ ଆପଣଙ୍କୁ କହୁଛି ଏଇଭଳି ଜିନିଷ ହେଲେ ଆମର ମାତ୍ର ପ୍ରସ୍ତୁତି ହବ। ତାପରେ ମା କରିବେ କାରଣ ପୂର୍ଣ୍ଣ ଯୋଗରେ ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦ ଲେଖିଲେ ସାଧକ ସିଏ ସାଧନା ସିଏ।
କିଛି ବୁଝି ହବନି କାରଣ ଏମିତି ଜିନିଷ କାହିଁକି କହିଛନ୍ତି ଶ୍ରୀ ଅରବିନ୍ଦ ନା ତାର କାରଣ ମଧ୍ୟ ଅଛି ନା କେମିତି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି ତାପରେ ସେଠିକି ଯିବି ମନେ କରନ୍ତୁ ଆମେ ଜାଣିଛନ୍ତି ମନର ବିଭିନ୍ନ ସ୍ତର ଦେଉଛନ୍ତି ଆମେ 5 ପ୍ରକାର ମନ କଥା ଜାଣିଛନ୍ତି 5 ମନ 25 ପ୍ରକୃତି ବୋଲି କହୁଛନ୍ତି ଶ୍ରୀ ଅରବିନ୍ଦ ଅନ୍ତତଃ 100 ପ୍ରକାର ମନର ବର୍ଣ୍ଣନା କରିଛନ୍ତି ବା ତାଠାରୁ ବେଶୀ ହବ ବରଂ କମ ନାହିଁ ମନର ବର୍ଣ୍ଣନା କରିଛନ୍ତି ଏନିୱେ ତଳେ ଯେତେବେଳେ ଆମେ ମନେ କରନ୍ତୁ ସରଫେସ୍ ଉପରେ ଠିଆ ହେଇଛନ୍ତି ଲେୟାର କନସିୟସନେସର ଲେୟାରକୁ ଦେଖନ୍ତୁ ତଳୁ ଯେତେବେଳେ ଠିଆ ହେଇକି ଅନେଇଛନ୍ତି ସେତେବେଳେ ବିଭିନ୍ନ ପ୍ରକାର ସ୍ତର ଯେତେବେଳେ ମାଇଣ୍ଡର ଉପରକୁ ଗୋଟାଏ ସ୍ତର ତାର 4 ଭାଗରେ ବିଭକ୍ତ ହେଇଛି କେମିତିକା ସ୍ପିରିଚୁଆଲ ମାଇଣ୍ଡ ସାଧାରଣ ମାଇଣ୍ଡ ଗୋଟେ ସରଫେସ୍ ଉପରକୁ ଯିବ ସ୍ପିରିଚୁଆଲ ମାଇଣ୍ଡ ତଳୁ ଯେତେବେଳେ ଉପରକୁ ଯାଉଛନ୍ତି ସେତେବେଳେ ହାୟର ମାଇଣ୍ଡ ଥିବ ଇଲୁ ମାଇଣ୍ଡ ଥିବ ଇଣ୍ଟୁଇଟିଭ ଥିବ ଆଉ ଓଭର ମାଇଣ୍ଡ ଥିବ ତେଣୁ ଏଇ କଥା ଚିନ୍ତା କଲା ବେଳକୁ ଯିଏ ବିଲୋ ସରଫେସ୍ ମାଇଣ୍ଡ ବା ସବସରଫେସ୍ ମାଇଣ୍ଡ ମାନେ ମାଟି ଉପରକୁ ଯିଏ ନ ଆସିଛି ମାଟି ତଳେ ଏପର୍ଯ୍ୟନ୍ତ ରହିଛି ତା ମୁଣ୍ଡରେ କିଛି ପଶିବ ନାହିଁ ଏଗୁଡ଼ା କଣ ଯାହାକୁ ଏସବୁ ଜିନିଷ ଶୁଣି ସାରିଲା ପରେ ଅଧିକାଂଶ ହୁଏତ ଆମମାନଙ୍କ ଭିତରକୁ ଆସିବ ବୋଧେ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ଆମେ କରିପାରିବା ନାହିଁ ଶ୍ରୀ ଅରବିନ୍ଦ କହିଛନ୍ତି ଯାହା ଅସମ୍ଭବ ବୋଲି ଶବ୍ଦ ଆମ ଯୋଗରେ ନାହିଁ କାରଣ ଆମ ଯୋଗରେ ଆମେ କିଛି କରୁନା ସବୁ ଆମ ପାଇଁ ମା କରନ୍ତି ଯଦି ନିଜେ ଚିନ୍ତା କରିବୁ କରିଦେବା ପାଇଁ ତାହେଲେ ଅସମ୍ଭବ ନୁହଁ ହାଇଲି ଇମ୍ପସିବଲ କିନ୍ତୁ ଏ ଯୋଗରେ କାହିଁକି ନା ପୂର୍ଣ୍ଣ ଯୋଗରେ ସାଧକ ସିଏ ସାଧନା ସିଏ କରୁଛନ୍ତି ଏନିୱେ ତେଣୁ କଣ ହଉଛି ନା ଏଇ ଯୋଉ ଭିତରେ ଆମେ ଯେତେବେଳେ ଆସିକରି ପହଞ୍ଚିଲୁ ସମର୍ପଣ କଥା ଆମେ ଯେତେବେଳେ ଚିନ୍ତା କରୁଛୁ ସମର୍ପଣ କଥା ଯେତେବେଳେ ଆସିବା କଥା ଆମେ ଯେତେବେଳେ ଦେଇଦେବା କଥା ଏସବୁ ଜିନିଷ ଯେତେବେଳେ କରିବା ଆମ ମୁଣ୍ଡକୁ ଆସିକରି ପହଞ୍ଚିଲା ଟ୍ରାଡିସନାଲ ଆସ୍ପେକ୍ଟରେ ଯେତେବେଳେ ଆମେ ଯିବା ଆରମ୍ଭ କଲେ ସେତେବେଳେ 4ଟା ଯୋଉ ସ୍ତର କହୁଛି ଏଇଠି ଯେତେବେଳେ ତଳେ ଠିଆ ହେଇକରି ସବସରଫେସ୍ କଥା ମୁଁ ଆପଣଙ୍କୁ କହୁନି ସବସରଫେସ୍ ଜଣେ ଲୋକ ଶୋଇଛନ୍ତି ତାଙ୍କ କଥା ଭୁଲି ଯାଆନ୍ତୁ ତାଙ୍କୁ ମାନେ କାଲକୁଲେସନକୁ ଆଣନ୍ତୁନି ମୁଁ କହୁନି ଯେ ଆପଣ କାହାକୁ ଘୃଣା କରନ୍ତୁ କାହା ପାଖରୁ ଦୂରେଇ ଯାଆନ୍ତୁ ସେ କଥା କହୁନି ସେମାନେ ତ ଯାଉନାହାନ୍ତି ଜାଣିନାହାନ୍ତି ତାଙ୍କ କଥା କାହିଁକି ଆମେ ସମୟ ନଷ୍ଟ କରିବା ଯୋଉମାନେ ଯାଉଛନ୍ତି ବା ଆପଣମାନେ ଆମମାନଙ୍କ କଥା ଚିନ୍ତା କରିବା ଯୋଉମାନେ ଅନ୍ତତଃ ସରଫେସ୍ ଉପରେ ଠିଆ ହେଇଛନ୍ତି ସେମାନେ କଣ ଦେଖୁଛନ୍ତି ନା ଉପରକୁ ଚାହୁଁଛନ୍ତି କାରଣ ମୁଁ ଯୋଉଠିକି ଯିବି ସେଠି କୋଉଠିକି ହବ ଯାଇକିରି କୋଉଠି ପହଞ୍ଚିବି ଯେମିତି ଆଜି ଆପଣ ଜାଣିଯିବେ କାଲି ରାତି ଆଜି ଭିତରେ ଆମେରିକା ଅନ୍ତତଃ 50-52 ବର୍ଷ ପରେ କଣ କରୁଛି ନା ଚନ୍ଦ୍ରମଣ୍ଡଳରେ ଯାଇକିରି ବର୍ତ୍ତମାନ କହୁଛି ନା ଲୋକ ନେଇକିରି ମାନେ ଛାଡୁଛି ଯେତେବେଳେ ପୃଥିବୀର ଲୋକ ଘରୁ ବାହାରିବାକୁ ଚିନ୍ତା କରୁନାହାନ୍ତି ତେଲ ନାହିଁ ଖାଇବାକୁ ନାହିଁ ବରା ଇଡଲି ଖାଇବାକୁ ନାହିଁ ତ ଗ୍ୟାସ୍ ନାହିଁ ସେତେବେଳେ ଆମେରିକା କଣ କରୁଛି ନା ୱାର୍ଲଡ ଲିଡର ହେଇକିରି କଣ କରୁଛି ଚନ୍ଦ୍ରମଣ୍ଡଳରେ ନେଇକିରି ତାର ଲୋକକୁ ନେଇକି ଛାଡୁଛି ତେଣୁ କାହାର ଆସ୍ପେକ୍ଟ ସେତୁକୁ ଆପଣ ଚିନ୍ତା କରନ୍ତୁନି ସାରା ପୃଥିବୀ କୁଆଡେ ଗଲା ବୋଲି ଆପଣ ଭାବନ୍ତୁନି ମୋର ଯିବାର ଅଛି ମୋତେ ଯିବାର ଅଛି ଶ୍ରୀ ଅରବିନ୍ଦ ସବୁବେଳେ ଏ ଫ୍ୟୁ କହୁଛନ୍ତି ଆପଣ କିନ୍ତୁ ନମ୍ବର କେତେ କହିନାହାନ୍ତି ସେ ଏ ଫ୍ୟୁ ଜଣେ ଯିବ କାହିଁକି ମୁଁ କାହିଁ ନ ଯିବି ଆପଣ ଚିନ୍ତା କରୁନାହାନ୍ତି ଯଦି ଜଣକର ହବ ହ୍ୱାଟ୍ସ ରଙ୍ଗ ୱିଥ୍ ମି ମୋର କଣ ପ୍ରୋବ୍ଲେମ ଅଛି ମୁଁ ଯିବି ସେଥିରେ ଅସୁବିଧା କଣ ଅଛି ଆଉ ଥରେ ଯଦି ପ୍ରୟାସ କରି ଯେମିତି ସ୍ୱପ୍ନ ଦେଖିଲେ ହବ ନାହିଁ ଯିବାକୁ ପଡିବ ତେଣୁ ଏଇ ଯୋଉ ସରଫେସ୍ ଉପରେ ଯୋଉମାନେ ଠିଆ ହେଇଛନ୍ତି ମେ ବି ଆମ କାଟାଗୋରୀର ଲୋକ ବା ଆପଣମାନେ ଅନେକ ଆଗକୁ ଯାଇସାରିଲେଣି ମା ଜାଣନ୍ତି ଆପଣଙ୍କ ସାଇକି ବି ଜାଣିଛି ସେତିକି ବେଳେ କଣ କହୁଛି ନା ଓଭର ମାଇଣ୍ଡ କଥା କହିଲା ବେଳକୁ ଆମ ଆଖିକି ଦେଖାଯାଉନି ଏତେ ଉଚ୍ଚରେ ମୁଁ ଯାଇକିରି ସତରେ ପହଞ୍ଚିବି ଏମିତି ହବ କେବେ କଳ୍ପନା କରାଯାଉନି କେହି ଜଣେ ଯଦି ଯାଇକିରି ଓଭର ମାଇଣ୍ଡରେ ଯଦି ମନେ କରନ୍ତୁ ଯିବାକୁ ପ୍ରୟାସ କରୁଛି ବା ଆଗକୁ ଯାଇଛି ସେତିକି ବେଳେ ଆପଣମାନେ ଭାବିବେ ଯେମିତି ଏଇ ଯୋଉ ସ୍ତର ଗୁଡାକ ଅତିକ୍ରମ କରିକି ମୁଁ ଓଭର ମାଇଣ୍ଡରେ ଯାଇକିରି ପହଞ୍ଚିଗଲି ଅଧିମାନସରେ ପହଞ୍ଚିଗଲି ଓଭର ମାଇଣ୍ଡରେ ପହଞ୍ଚିଗଲା ପରେ ବୋଧେ ହାତ ଟେକି ଦେଲେ ବୋଧେ ମୋ ହାତଟା ପାଇଯିବ କୋଉଠିକି ସୁପର ମାଇଣ୍ଡ ପାଇଯିବ ସେମିତିକା କଥା ନୁହେଁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଠୁ ତଳେ ସରଫେସରେ ଠିଆ ହେଇକିରି ସରଫେସରେ ଠିଆ ହେଇକି ଦେଖୁଛନ୍ତି ଓଭର ମାଇଣ୍ଡ ଆପଣଙ୍କୁ ଯେତିକି ଡେନ୍ସ ଯେତିକି ଦୂର ଯେମିତି ଘଞ୍ଚ ଲାଗୁଛି ଓଭର ମାଇଣ୍ଡରେ ଠିଆ ହେଇକିରି ସୁପର ମାଇଣ୍ଡକୁ ଦେଖିଲେ ସେଇଭଳିଆ ତଦ୍ରୁପ ହେଇଛି ତେଣୁ ଚିନ୍ତା କରନ୍ତୁ ଏକଥା ଶୁଣି ସାରିଲା ପରେ କେହି ଜଣେ ଯଦି ସେନ୍ସିଟିଭ ଆମ ଭିତରେ ଥିବେ ସେ କହିବେ ଭାଇ ମୁଁ ଏ ଯୋଗ କରିପାରିବିନି ଅନେକ ସମୟରେ ଆପଣ କହନ୍ତି ଅନେକ ସମୟରେ ଭାଇ ଏ ହବ ନାହିଁ ଆମ ଦ୍ୱାରା କାରଣ ଆମେ ତ ଗୋଟେ ଧରି ନେଇଛୁ ମାନେ କଣ କହିଲେ ଗୋଟେ ହଁ ଚାଲିବ 2-4 ପଦ କୋଉଠି 2 ଶୁଣି ଦେଇଛୁ କଣ ଟିକେ ସରଫେସରେ ରହିଯାଇଛୁ କିନ୍ତୁ ଯେତେବେଳେ ଗଭୀର ଭିତରକୁ ଚାଲିଯିବେ ଆପଣ କଳ୍ପନା କରିପାରିବେନି ଶ୍ରୀ ଅରବିନ୍ଦ କଣ କହିଛନ୍ତି କାହିଁକି କହିଛନ୍ତି କିନ୍ତୁ ହବ କାହିଁକି ହବ ନା ମା ଶ୍ରୀ ଅରବିନ୍ଦ ଇଏ ଯୋଗରେ ଆମେ କିଛି କରୁନାହିଁ କିନ୍ତୁ ଯଦି ସମର୍ପଣତା ତ ଯଦି କରିପାରିବେ ତାହେଲେ ହବ ତେଣୁ ଏଇ ଯୋଉ ଟ୍ରାଡିସନାଲ ଆସ୍ପେକ୍ଟ ବୋଲିକିରି କହୁଛନ୍ତି ଟ୍ରାଡିସନାଲ ଆସ୍ପେକ୍ଟ ମାନେ ଗତାନୁଗତିକ ଧାରାରେ ଯାହା ସବୁ ପଢିଛନ୍ତି ଆଡପ୍ଟ କରିଛନ୍ତି କଣ ହଉଛନ୍ତି ଯାହା କହୁଛନ୍ତି ଆପଣ ମାନଙ୍କର ହଉଛନ୍ତି ଯୋଉ କର୍ମକୁ ବେନିଫିସିଆରି ଆକ୍ସନ ଗୁଡାକୁ କିଛି ଆକ୍ସେପ୍ଟ କରିଛନ୍ତି କେତେ ଗୁଡାକ ହଉଛି ଅନଫେଭରେବଲ ଗୁଡା ହଉଛି ତାକୁ ରିଜେକ୍ଟ କରିବା ଆରମ୍ଭ କରିଛନ୍ତି ତାପରେ ହଉଛନ୍ତି କଣ ଯାହା କହୁଛନ୍ତି ପ୍ରୋଟେକ୍ସନ ପାଇଁ ଭଗବାନଙ୍କର ସୁରକ୍ଷା ବଳୟ ଉପରେ ଆପଣଙ୍କର ବିଶ୍ୱାସ ବା ଭରସା ଅଛି ତାର ଚତୁର୍ଥ ଅବସ୍ଥାରେ କଣ ହଉଛନ୍ତି ଯାହା ହଉଛନ୍ତି କନଷ୍ଟାଣ୍ଟ ଆଣ୍ଡ ଡେଡିକେଟେଡ ଆଟିଚ୍ୟୁଡ ଗୋଟେ ଥର କରିଦେଇକି ଆସିଲେ ପଳେଇ ଯିବନି ସେଥିପାଇଁ କହିଲେ ସରେଣ୍ଡର ଇଜ ଏ ଥିଙ୍ଗ ଦ୍ୟାଟ ଇଜ ନଟ୍ ଡନ୍ ଏନି ଡେ ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଲେ ହଁ ଦେଇଛି ହଁ ହେଇଯାଇଛି ମୋର ବୋଲି କିଛି ରଖିନି ଏଗୁଡା ସବୁ ଛାଡି ଦିଅନ୍ତୁ ଏଗୁଡା ସବୁ ମୋ ମୁଣ୍ଡରେ ପୁରାନ୍ତୁନି କାହିଁକି ମୁଣ୍ଡରେ ପୁରେଇବିନି ବୋଲିକି କହିଲେ କାରଣ ଏଇଟା ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଆପଣଙ୍କୁ କହିଲେ ସରେଣ୍ଡର ଇଜ ଏ ଥିଙ୍ଗ ଯୋଉ ସମର୍ପଣ ବୋଲିକି କହୁଛ ସେ ଏମିତି ଏକ ଜିନିଷ ଦ୍ୟାଟ ଇଜ ନଟ୍ ଡନ୍ ଇନ୍ ଏ ଡେ
ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଦିନରେ ଯଦି ନ ହେବ ତାହେଲେ କ'ଣ ହେବ? ଏମିତି କ'ଣ ଚାଲିଥିବ ବର୍ଷ ବର୍ଷ ଚାଲିଥିବ? କହିଲେ ବର୍ଷ ଏବେ ଚାଲିବ କିଛି କହିହେବ ନାହିଁ। ତେଣୁ ପଚାରିଲେ ଆମକୁ କ'ଣ କରିବାକୁ ପଡ଼ିବ? ସେତେବେଳେ ଆପଣଙ୍କ ଭିତରେ ପ୍ରଶ୍ନ ଆସିକି ପଚାରିବ ଆମକୁ କ'ଣ କରିବାକୁ ପଡ଼ିବ? ସରେଣ୍ଡର ମଷ୍ଟ ବି ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ମାନେ ପ୍ରୋଗ୍ରେସରେ ଆଇଭି ଲାଗୁଛି, ଆଇ ଆମ୍ ଗୋଟ୍ ଅଛି, ୱେଣ୍ଟ ଅଛି, ଗୋଇଂ। ସେଇଭଳିଆ ପ୍ରୋଗ୍ରେସିଭ ଚାଲି ରହିଥିବ, ଚାଲୁ ରହ, ଚଲେଇ ରହ, ଲାଗେ ରହ, ଏସବୁ ଜିନିଷ ଲାଗିବ। ଶ୍ରୀ ଅରବିନ୍ଦ କହୁଛନ୍ତି। ଏନିୱେ ଏଥିରେ ଯୋଉ ଆମେ ଯୋଉ 6 ଆସ୍ପେକ୍ଟ ଅଫ୍ ସରେଣ୍ଡରକୁ ଆଲୋଚନା କରିବା ପୂର୍ବରୁ, ଆଲୋଚନା ତ କରିପାରିବେନି, ଆଉ 5-7 ମିନିଟ୍ ଆମ ପାଖରେ ସମୟ ଅଛି। ଏନିୱେ ଆମେ କହୁଛନ୍ତି ଏଇଟା ହେଉଛି ଗୋଟେ ଟ୍ରାଡିସନାଲ ପର୍ସପେକ୍ଟିଭ। ସେମାନେ ଯେମିତି ବୁଝିଥିଲେ, ସେମାନେ ଯାହାକୁ ବୁଝିଥିଲେ କ'ଣ କରିବା ନା ଯୋଉଟାକୁ ଜିନିଷ ହେଉଛି କ'ଣ ନା ଯୋଉ ଗୁଡ଼ାକ ଆପଣଙ୍କୁ ସହାୟତା କରିବ ତାକୁ ଗ୍ରହଣ କରିବା, ଯୋଉଟା ଅସହାୟକ ଆଡଭର୍ସ ତାକୁ ରିଜେକ୍ଟ କରିବା ଆରମ୍ଭ କରିବେ। ତୃତୀୟ ଜିନିଷ ଭଗବାନଙ୍କୁ ପ୍ରୋଟେକ୍ଟର ବିଷୟରେ ସୁରକ୍ଷା ଦାୟୀ ବୋଲିକି ଦାୟକ ବୋଲିକି ତାକୁ ଟ୍ରଷ୍ଟ କରିବା ଆରମ୍ଭ କରିବେ। ଚତୁର୍ଥ ଜିନିଷ ହେଉଛି କ'ଣ? କନଷ୍ଟାଣ୍ଟ ଆଣ୍ଡ ଡେଡିକେଟେଡ୍ ଆଟିଚ୍ୟୁଡ୍। ଥରେ ଗଲି ମୋର ଭରସା ପାଇଗଲା, ହଁ ବଢ଼ିଆ ଲାଗିଲା, ଆଜି ଶାନ୍ତି ଲାଗିଲା, ଭଲ ହେଇଛି, ପୂଜାପୂଜି ହେଉଛି, ଲୋକ ଭାଷଣ ଦେଉଛନ୍ତି, ଖାଇବା ପିଇବା ହେଉଛି, ସୁନ୍ଦର ଟିକେ ଲାଗିଲା, ଭଲ ଲାଗିଲା, ତାପରେ ଆଉ ମୋ ପାଖରେ ସମୟ ନାହିଁ। କହିଲେ ନାଇଁ, ଏମିତିକା ସେ ଜିନିଷ ସରେଣ୍ଡର ଏସବୁ ଜିନିଷ ଏଠି କୌଣସି ଜାଗାରେ ଅନ୍ତତଃ ଆମ ଯୋଗରେ ଏସବୁ ଜିନିଷ ନୁହେଁ। କାରଣ ସେମାନେ ଆସିଛନ୍ତି ଖୁସି ବାସିରେ ଯାଇକରି ପହଞ୍ଚିଛନ୍ତି, କିନ୍ତୁ ଆପଣ ହବା ପାଇଁ ଆସିଛନ୍ତି। ୟୁ ଆର୍ ଇନ୍ ଦ ଲଭ୍। ତେଣୁ ଏଇ ଯୋଉ 6 ପ୍ରକାର ଯୋଉ ସମର୍ପଣ ଅନ୍ତତଃ ଟ୍ରାଡିସନାଲ ଆସ୍ପେକ୍ଟ ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି, ସେଥିରେ ହଉଛି କ'ଣ ନା ଆନୁକୂଲ୍ୟସ୍ୟ ସଂକଳ୍ପ। ଆନୁକୂଲ୍ୟସ୍ୟ ଯୋଉଟା ହଉଛି କ'ଣ? ଅନୁକୂଳର ଭାବ ହଉଛି ଆନୁକୂଲ୍ୟ, କୂଳ, ଅନୁକୂଳ, ଅନୁକୂଳ, ଅନୁମାନେ ପଛେ ପଛେ ତାର କୁଲସ୍ୟ ଭାବ ଲ୍ୟପ୍ ପ୍ରତ୍ୟୟ ହେଇକରି ଆନୁକୂଲ୍ୟ। ଆନୁକୂଲ୍ୟ ହେଲା ତାର ସଂକଳ୍ପ, ମାନେ ଯୋଉଟା ଆକ୍ସେପ୍ଟିଂ ଫେଭରେବିଲିଟି, ଯୋଉଗୁଟାକୁ ଆପଣଙ୍କୁ ଅନୁକୂଳ ହବ। ପ୍ରତିକୂଳ ମାନେ ଅପୋଜିଟ, ଆଡଭର୍ସରୀ। ଅନୁକୂଳ ମାନେ ସୁଅ ସହିତ ସୁଅ ଯାଉଛି, ଯୁଆଡକୁ ସୁଅ ଯାଉଛି ସେଆଡେ ଭାସି ଯାଅ। ପ୍ରତିକୂଳ ମାନେ ସୁଅର ବିପରୀତ ଦିଗରେ ଆସିକି ପହଞ୍ଚିବ। ତେଣୁ କ'ଣ କରିବ? ଆକ୍ସେପ୍ଟିଂ ଫେଭରେବିଲିଟି, ଯୋଉ ଆକ୍ସନ ଗୁଡାକ, ଥଟ୍ ଗୁଡାକ, ଏନଭାଇରନମେଣ୍ଟ ଗୁଡାକ, ଯୋଉ ଗୁଡାକ କ'ଣ କରିବ? ଆପଣଙ୍କୁ ସହାୟତା କରିବ, ଏନହାନ୍ସ କରିବ। ସେଇ ହଉଛି କୋଉଠି ନା ଡିଭୋସନାଲ ସର୍ଭିସରେ ଯୋଉ ଭକ୍ତି ମାର୍ଗରେ ଯିବା ପାଇଁ ସେଇଟାକୁ କ'ଣ କରିବ? ସେଇ ଆନୁକୂଲ୍ୟ, ଅନୁକୂଳର ଭାବ ହଉଛି ଆନୁକୂଲ୍ୟ। ଆନୁକୂଲ୍ୟସ୍ୟ ଷଷ୍ଠୀ ବିଭକ୍ତି ଏକବଚନ, ତାର ମାନେ ରହ। ତେଣୁ କ'ଣ କରିବ ନା ତାକୁ ସଂକଳ୍ପ କରିବ। ସମ ଉପସର୍ଗ କଳ୍ପ ଧାତୁରେ ଅପ୍ରତ୍ୟୟ ହେଲେ ସଂକଳ୍ପ ହୁଏ। ତେଣୁ ଆପଣ ଯାକୁ ଜାଣିଲେ ଇଏ ହଉଛି ଆନୁକୂଲ୍ୟର ସଂକଳ୍ପ। ଦ୍ୱିତୀୟ ରହୁଛି କ'ଣ ନା ପ୍ରତିକୂଲ୍ୟସ୍ୟ ବର୍ଜନମ୍। ଯେମିତି କହିଲି ଅନୁକୂଳ, ପ୍ରତିକୂଳ। ପ୍ରତିକୂଳର ଭାବ ହଉଛି ପ୍ରାତିକୂଲ୍ୟ। ତେଣୁ କହୁଛନ୍ତି ପ୍ରତିକୂଳ ଯୋଉଟାକ ହଉଛି କ'ଣ? ଯୋଉଟା କି ଅନଫେଭରେବିଲିଟି। ଫେଭରେବିଲିଟି ଯୋଉ ଗୁଡାକୁ ଆପଣଙ୍କୁ ଫେଭର କରୁଛି ତାକୁ କ'ଣ କରିବେ? ଆକ୍ସେପ୍ଟ କରିବେ। ପ୍ରତିକୂଲ୍ୟସ୍ୟ ବର୍ଜନମ୍ ମାନେ ହଉଛି ରିଜେକ୍ସନ ଅଫ ଅନଫେଭରେବିଲିଟି। ଯୋଉ ଗୁଡାକ ଆପଣଙ୍କୁ ଫେଭର କରୁନି, ଅନଫେଭର ହଉଛି, ବାଧକ ହଉଛି, ତାକୁ ଛାଡ଼ିଦେବେ। ଆବାଣ୍ଡନିଂ, ରିଜେକ୍ଟ କରିବେ, ଆବାଣ୍ଡନ କରିବେ ଅର ଆଭଏଡ୍ କରିବେ। ରିଜେକ୍ସନ, ଆବାଣ୍ଡନିଂ ଅର ଆଭଏଡିଂ ଯୋଉ ଗୁଡାକ କ'ଣ କରୁଛି? ଆପଣଙ୍କର ଡେଟ୍ରିମେଣ୍ଟାଲ ଅର ଅନଫେଭରେବୁଲ ଟୁ ଦ ସ୍ପିରିଚୁଆଲ ପ୍ରୋଗ୍ରେସ, ଯାହା ବି ହଉ। ତେଣୁ ଆପଣଙ୍କୁ ବୁଝିବାକୁ ପଡିବ। ଆପଣ ସେଠି କହିବେନି ଯେ ବାପଟା ପିଲାର ହାତକୁ କେମିତି କାଟିଦେଲା, ତାକୁ କହିବେ ନାହିଁ। କାରଣ ବାପ ସେତେବେଳେ ଆପଣଙ୍କର ବାପା ହେଇକରି ଯାଇନାହିଁ, ସେଠି ଡକ୍ଟର ହେଇକରି ଯାଇଛି। ଯଦି ଆବଶ୍ୟକ ପଡିବ ଜୀବନକୁ ବଞ୍ଚେଇବା ପାଇଁ, ବାପା ଜାଣିଛି ହାତଟା କାଟିଦେଲେ କେତେ ପ୍ରକାର ଦୁଃଖ ହୁଏ, କିନ୍ତୁ କାଟିବାକୁ ହିଁ ପଡିବ। କାରଣ ସେଠି ସେ ବାପର ରୋଲ କରୁନାହିଁ, ଜଣେ ଚିକିତ୍ସକ, ଜଣେ ସୁରକ୍ଷାଦାତା, ଜଣେ ଜୀବନ ଯାତ୍ରାର ଊର୍ଦ୍ଧ୍ୱତାର ରୋଲ କରୁଛି। ହଉଛି ସେକେଣ୍ଡ କଣ୍ଡିସନ। ଥାର୍ଡଟା ହଉଛି କ'ଣ? ଯାହା କହୁଛନ୍ତି ରକ୍ଷତି ଇତି ବିଶ୍ୱାସ। ରକ୍ଷତି ଇତି, ରକ୍ଷତି ଇତି, ରକ୍ଷତି ଇତି, ଇ ମିଶିକରି ରକ୍ଷତି ହର୍ଷଇକାର, ଇ ହଉଛି ହର୍ଷଇକାର, ଇ ମିଶିକରି ଦୀର୍ଘ ହେଇଗଲା। ରକ୍ଷତି ଇତି କ'ଣ ହଉଛି? ଭାବ କ'ଣ ହଉଛି? ଫାର୍ମ ଫେଥ୍ ଅନ୍ ପ୍ରୋଟେକ୍ସନ। ଫାର୍ମ ଫେଥ୍, ମୋ ବାପା ନେଇକରି ଯାଉଛି, ମତେ ନିଶ୍ଚିତ ଭାବରେ ଉଦ୍ଧାର କରିବ, ଏଥିରେ ସନ୍ଦେହ କରିବାର ନାହିଁ। ଗୋଟେ ଛୋଟିଆ କଥା ଆପଣଙ୍କର ମନେ ପଡୁଥିଲା। ଗୋଟେ ଜାହାଜଟା ଯିବ, ମାନେ ଏରୋପ୍ଲେନଟା ଏବାଉଟ୍ ଟୁ ଷ୍ଟାର୍ଟ, ହଠାତ୍ କହିଲେ ଦେଖା ମାନେ ମେସେଜ ଆସିଲା ତାର କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି, ତେଣୁ ସେ ଯାଇପାରିବ ନାହିଁ। କିନ୍ତୁ ଦିଟା ଅପସନ ଆପଣଙ୍କ ହାତରେ ଅଛି। କ'ଣ ନା ଯିଏ ତମକୁ ଜାହାଜ ଆଜି ଚଲେଇ ନେବ, ପାଇଲଟ ଯିଏ, ସେ ବହୁତ ମାନେ ସୋ କଲ୍ଡ ଆପଣଙ୍କ ଭାଷାରେ ଆପଣ ଯାହାକୁ କହନ୍ତି ବହୁତ କମ୍ପିଟେଣ୍ଟ, ଏଫିସିଏଣ୍ଟ, ବହୁତ ତାର ଏଫିସିଏନ୍ସି ଅଛି, ଜୀବନରେ କେବେ ତାର କିଛି ଖରାପ ହେଇନି। ଦ୍ୱିତୀୟ ଜିନିଷ ଅଛି, ଯଦି ନ ଯାଇପାରିବ ତାହେଲେ କ'ଣ ହବ ନା ଆଉ କିଛି ସମୟ ପରେ ଆଉ ଗୋଟେ ଫ୍ଲାଇଟ୍ ଯାଉଛି, ଆପଣ ତାକୁ ଧରିକି ନେବେ। ଏକଥା ଶୁଣି ସାରିଲା ପରେ ଆମର କ'ଣ ହଉଛି? ମାନେ ସାଙ୍ଗେ ସାଙ୍ଗେ ଖସିବା ତ ଉପାୟ ଆଉ କ'ଣ ଅଛି? ପଳାୟନ ପନ୍ଥୀ ଆମେ ଛାଡ଼ିଲେ ଚାଲିଗଲେ। ସବୁ ଯାକ ଛାଡ଼ି ଯାଇ ସାରିଲା ପରେ ଶେଷକୁ ଗୋଟେ ବୁଢାଟେ ଯାଉଥିଲା, ବୃଦ୍ଧ ଲୋକ, ବୁଢା ବୋଲିକି ମୁଁ ଖରାପ ଶବ୍ଦ କହିବା ଠିକ ନୁହେଁ। ତେଣୁ କହୁଛନ୍ତି ଜଣେ ବୃଦ୍ଧ ଲୋକ ଯାଉଥିଲା, ସେ କ'ଣ କଲା ଦେଖିଲା, କାରଣ ସମସ୍ତେ ପଳେଇଲେଣି କି ଆଉ କିଏ ଅଛି ବୋଲିକି ବୁଲିକିରି ଅନେଇଲା ବେଳକୁ ଗୋଟେ ଛୁଆଟେ ଭିତରେ ବସି ଖେଳୁଛି। ଇଏ ତାର ଦୟା ହେଲା, କାରଣ ମାନେ ଯେମିତି ବୃଦ୍ଧ ଲୋକଟି ଦୌଡ଼ିକି ଆସିକି ପହଞ୍ଚିଲା, କହିଲା ବାବୁରେ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ସମସ୍ତେ ଉଠିକି ପଳେଇ ଆସିଲେଣି, ଆ ଯିବା। ସେ କହୁଛି ନାଇଁ ମୁଁ ଯିବିନି, ମୁଁ ଖେଳିବି। ନା କାହିଁକି ଖେଳିବୁ? ନା ମୋ ବାପା କହିଛନ୍ତି ମୋତେ ଖେଳିବା ପାଇଁ। ଇଏ ସେଠୁ କହିଲା ଦେଖ ବାବା, ବାପା ତୋର ଘରେ ଅଛନ୍ତି,
सी जानी ना टेक्निकल प्रोब्लेम कौन तेणु तू बोलेया से कहला ना मो बापा अच्छा मत बापा कही मुझे न कही जेपर्यंत न कही से पर्यंत तू ये फ्लाइट माने एरोप्लेन उठेबू ना ताले कौन तो बापा पर तोर एत भरोसा तो बापा कौन करती कि ना ये जो जी माने जहाँ विषय आप शुणुंट एफिसीएंसी अच्छी जीवन के एक्सीडेंट करना जी हूँ बहुत माने डेट्रिमेंटाल बहुत गोटे माने वंडरफुल कैरेक्टर से होती जी पायलट भूमिका जी अच्छे से हूँ मोर बापा तेणु सी जानी मोर विश्वास अच्छी सी मत जहाँ कह सी जमी कहे मुझे सेमती करी तो मत कहते जदि किसी प्रोब्लेम होता सी मत कहते बापा उठिक आर फ्लाइट के पलैजा जो से न कही तेणु मोर उठिक जबार कौन संभावना ना तेणु ये कही सारा से बुढ़ा लोक हसीला जाऊला पुनर्वार टे हसीदेला कहला मोर भी तो विश्वास सीगलानी कहले समर्पण यही जिनस यही हूँ कौन ना जो आसिक पहुँचुची कौन रक्षति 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 जमी रक्ष धातुर लट लकार प्रथम पुरुष एक वचन हूँ लक्ष्य रक्षति पठति गच्छति जमी कहते रक्षति इति जी रक्षा कर निश्चित भाव में मत से रक्षा कर जो फार्म फेथ ऑन प्रोटेक्शन निश्चित भाव में रक्षा कर पिलाटर जमी बापा लोकटा जमी आसला हुए तो किसी लोक फेरी आसे से भाई आटीट्यूड हवा दरकार ना कौन हम ना मुझे जानी तो आमरी घर पाखे तो होती मन करूँ सुख सारथी जीवन देचु पलंक सेवा सब जाक दे सारा मो जीवन कौन से बर्तमान जेल अच्छा तेणु एक जानी सारा आउ कहीं क्या देवे ना किंतु यही जो विश्वास आसवा दरकार ये आसवा दरकार कौन हम जहाँ कहते अनवेवरिंग कौन हो कन्विक्शन विश्वास विभिन्न प्रकार स्तर अच्छी आउ गोटे के ग्रुप रे आलोचना करवा विश्वास विभिन्न स्तर तार गोटे स्तर हूँ कन्विक्शन वो अनवेवरिंग कन्विक्शन जहाँ कौन ना भगवान मत निश्चित भाव में कौन करेंगे ना प्रोटेक्ट करेंगे कौन करेंगे आउ कौन देवे गाइड करेंगे कौन सी परिस्थिति जहाँ हो ना कहीं सी निश्चित भाव में ओह्लई आसवे मत गाइड करेंगे सन्देह करेंगे ना अनवेवरिंग फेथ कन्विक्शन अनसेकेबल फेथ चिंता कर सब गुड़ाक अर्थ अलग अलग सब गुड़ा आम विश्वास बोलिक गोटा धरी नहीं हुए तो आम आलोचना करवा गोटे मस शेष आड़ कौट गोटे आलोचना करवा विश्वास उपरे कि ये सब शब्द एका नुहे तार भिन्न भिन्न स्तर अच्छी अनसेकेबल फेथ जहाँ को अनवेवरिंग कन्विक्शन यार अर्थ संपूर्ण भाव में अलग अलग हुए तो आम जहाँ धरी नहीं आमर सरल विश्वास नहीं आम कौन कर धरी नहीं विश्वास बोलिक कहूँ किंतु से संपूर्ण अलग स्टेज जो स्टेज रे से स्टेज रही जो चेतना रे से चेतना रही आसिले विश्लेषण करेंगे किसी बाट गला होगा ये हूँ तीन प्रकार हूँ तृतीय चतुर्थटा हूँ कौन ना गोपी भाव ताकू जहाँ को आप कहते कौन जहाँ हूँ गोप्ट्रीव कौन हूँ जहाँ हूँ कौन से जो एक्सेप्ट कौन होती एक्सेप्टिंग द मास्टर जमी गोपी भाव गोपी हूँ गोपी आपण मैंने जानती तृतीय जुगे अपना सॉरी द्वापर जुगे जो गोपी मान गोपी गोपांगना गोपी प्रेम गोपलीला ये सब जो आप शब्द शुणी गोपी बरी भगवान जहाँ कर भाई मोर सी भगवान कि ना जाकर पहुँचुंट भगवान भगवान कृष्ण को जर होती राणी मान कहते कौन ना पाद धूली देदेले से भल हो राणी कहते भगवान आम पाद धूली देवु तो कहते दौड़ी के जा गोपी मान पाक ना कौन ना गोपी मान जब तुम पाद धूली देव तुम कृष्ण भल हो किंतु कंडीशन कौन ना पाद धूली देले केते पाप हम तुम कल्पना कर हुए तो तुम ए मुक्ति पाइबा माने जुग जुग थरी तुम कौन कर ना नरक पड़ गोपी मैंने हसुंट यार भगवान को छाड़ा आम अच्छी कौन स्थिति कौन अच्छी चिंता कर भगवान जो भगवान जहाँ कहे से भगवान तो आम सबकि तेणु सी जदि आम आमर पाद धूली नहीं जदि जोग भल हो ज्वर भल हो ये गोटाए नर्क कौन होमती अनेक नर्क आम कहवाक प्रस्तुत अच्छे तेणु कौन कले गोटाए अल्प टिके गोधूली कौन नहीं जो बस्ता बस्ता गोधूली नहीं जो आम दवापे नर्क भोग करने यही हूँ गोपी भाव तेणु से भगवान प्रणति हूँ परीक्षा जिनस हूँ प्रकृत में जो भगवान को ज्वर होता ये हूँ गोटे रिलेटिव टर्म किंतु एनिवे या शुणा हूँ गोपी भाव तेणु कौन हम आरंभ कर तेणु कौन करेंगे ना एक्सक्लूसिव माने हूँ कौन भगवान हूँ एक्सक्लूसिव गार्डियन मास्टर और मेंटर सी ही मोर दायित्व ने आउ कि ना जमी आम मैंने समस्ते देदेचु अंततः ये जुग तो बर्तमान कोलाप्स कलानी मो स्वामी मैंने भगवान सी मत जमी चल मुझे चलि ये जो भाव आसाला तार परवर्ती अवस्था आसुच्च कौन जहाँ को कहते आत्मभाव फुल सेल्फ सरेंडर फुल सेल्फ सरेंडर जोटा कि मार्च 29 तारिख आपने शुणी सहज नुहे किंतु डेभलप हम धीरे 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 हम कारण ये जुगरे आप श्री अरविंद जहाँ लिखिं मुझे भावुची आम गोटाए आम निज चेष्टा भी कर किंतु से असंभव नुहे कारण से कर देखते गले आम पाखे अच्छे सी ही करेंगे किंतु ये जिन हाँ टाइम मारे दरकार देदेवा तो बहुत बड़ कथा जमी कहले ना वर्ल्ड इज प्रिपेयरिंग फॉर ए बिग चेंज विल यू हेल्प कहीं हाँ मारे
आई शैल सेव अर्थ इफ अर्थ कनसेंट्स टू बी सेव्ड। जदि पृथ्वीर जदि खाली कनसेंटा देदेव मुझे पृथ्वीटा को रक्षा करदेवी कहीं जड़े भी कनसेंट दौना जब कनसेंट दौता आज कहीं अमेरिका माने ये इज्राएल वर्सेस ईरान युद्ध होता सारा पृथ्वी बर्तमान हो 15-20टा देश बर्तमान मन करूँ डायरेक्टली से कष्ट पाँच अमेरिकार डायरेक्ट लड़े हो बर्तमान ईरान में सारा पृथ्वी सी तो जहाँ होती कारण आम जाने आम तो लड़े अच्छु बंचबू मरबू आम कथा आम बुझुचु सारा पृथ्वी बर्तमान कांदुची गोटा गोटा दिन में लक्ष लक्ष कोटी टंका आप भासी जाऊँ कहीं जाऊँ तेणु समस्त साइड इफेक्ट कि ये जो कौन ना होती फुल सेल्फ सरेंडर गोटाए दिन में आसब ना से धीरे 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 आसवा आरंभ कर से कौन कम्प्लीटली मन प्राण शरीर को देदबा क्या ना भगवान से कौन कर रियलाइजिंग कौन हम जहाँ को माने इंडिपेंडेंट डिजायर मोर या इच्छा अच्छी या पूरण करा पड़ो ये सब जिन भूल जिन एगुड़ा सब भूल जिन अधिकांश समय आम भूल जिन गुड़ा आम सब धरिक रखुताऊ जहाँ को आप तार परवर्ती अवस्था जो मेंटल सरेंडर भाइटाल सरेंडर फिजिकल सरेंडर साइकिक सरेंडर एगुड़ा उपरको जो आसवे से देखिए कौन ना आम केमी कौन भूल जिनस आसीचु भूल जिनस उपरे आम कौन कर आलोकपात करी तार भीतर आम रोचु तेणु सी गलापर तार जो 6th पार्ट को आसवे जोटा लास्ट हो मैंने कार्पण्य अलग भाषा कहते कौन इंग्राजी जो ह्यूमिलिटी कृपणर भाव कार्पण्य ल्यप प्रत्यय हो कृपणर भाव हूँ कार्पण्य तेणु से कहते कौन कार्पण्य हूँ ह्यूमिलिटी बा मीकनेस कौन कर भगवान कहते प्लास्टिक माने नमनीय हो जाओ जेपर्यंत टाण होकर रही से पर्यंत किसी काम लगे ना नमनीय हो जाओ है काठटा जो दारू हवा पूर्व से काठटा ऊपर को बढ़िया आरंभ करता कि ये जो आसिक पहुँचला से कौन कला ना जाना मो भगवान का कम लगे जाऊँ कहले नाई मु गचर कटा हेबी ना जोड़ी ना था कौन असुविधा अच्छे तेणु नमनीय हवा को पड़ो ये जो कार्पण्य हूँ कौन ह्यूमिलिटी बा मीकनेस से कौन कर मेंटेन कर गोटे आटीट्यूड ऑफ ह्यूमिलिटी हेल्पलेसनेस मोर किसी ना भगवान मत जो लेबर मार्केट में मुझे ठिया है भाई मत भगवान तुम निज जो कम लगे जथा निजुक्त स्मी तथा कर मो पाखे किसी ऑप्शन ना मुझे पहुंची तोर कम करने को आसी जो जिन हेल्पलेसनेस आउ कौन होती गिविंग अफ द प्राइड निज भर सामान्य अहंकार नहंकार ये सुप्रामेंटालाइजेशन जो 2-3टा निश्चित भाव में तार हूँ डेट्रिमेंटाल जिनस जी आपको अटक गोटा हूँ इगो क्लीनलीनेस मिनिमम कंडीशन तेणु यही भाया केते गुड़ा जिनस आपको रे ट्रुथफुलनेस ये सब जिनस न रही सुप्रामेंटाल जिनस तो भूली जा कथा ये जिनस भूली जा कथा कि गोटाए दिन में नुहे जे प्रोग्रेसिव स्टेज आगे रही हेल्पलेसनेस इगो को छाड़ीद आरंभ कर निजर कर्मजनित आउ कौन हम आउ से कौन पजेसन और स्पिरिचुअल प्रोग्रेस प्रति मुहूर्त निजक भाल्यू माने इभालुएट कर प्रकृति में प्रोग्रेस करुँची ना मुझे जोड़ी से गुड़ा हम कारण जोगर उद्देश्य हूँ कौन ना सेंटर ऑफ एक्जिस्टेंस प्रति मुहूर्त ऊर्ध्व को उठी उठी जीव ऊर्ध्व को उठी उठी जीव तेणु गोटाए ऊर्ध्व सेकेंड यही जिन सब सकाल को आप आसिक कम करने आसी गोटे लोक संध्या बेलू आसिक से कहूँ कौन ना मुझे 300 इटा जोड़ली ताने मुझे गोटे दिन में किसी प्रोग्रेस कर सकाल आम उठीचु आज राति शोला बेलू इभालुएट करवा जे आम सेंटर ऑफ एक्जिस्टेंस जो से अच्छी तलू जाइए ना ऊपर को जदि जाते गत काली कौन करी आज कौन करुँची ये सब जिन इभालुएट करा सब जिन हूँ समर्पण भाव एनीवे समय आपंकर आसिक इशारा देलानी तेणु अंततः आपण मैंने जानी कही सारे यही अंततः श्री अरविंद 40 रु ऊर्ध्व प्रकार समर्पण देते तार स्टेजेस ऑफ समर्पण केमी कौन एगुड़ा को आप निश्चित भाव में एवं दरकार ना होपफुली मत लगुच मुझे अत्यधिक क्लमजीनेस भर को आपको नापी चाहूनी तेणु आपको जानवा चाहूनी कि तो धीरे धीरे जानवे जो 40 प्रकार समर्पण केमी कौन हम द्वितीय जिनस हूँ कौन जहाँ को कहते प्रिपेरेसन कौन समर्पण कौन कहीदेली बोलिक देदेवी ना से कौन प्रिपेरेसन हम विभिन्न स्टेजेस ऑफ समर्पण एमती अनेक प्रकार जिनस रही जहाँ को कहती सो कल्ड आपण भाषा जहाँ को कहती डार्क एरिया डार्क एरिया ऑब्सक्योर एरिया जोटा भीतर को अंततः धीरे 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 प्रवेश करने को चेष्टा करूँ एका दिन मुझे आपको कहूनी जातु बोलिक किंतु जीवाक तो पड़ो दिस इज चेतनार एडभेंचर तो जीवाक पड़ो एनीवे आपण मानक समस्त प्रणाम धन्यवाद अति मानस को शुभेच्छा थैंक यू।